नमस्कार मो सहित कनक न्यूज रो ए मंचरे अछंति श्रीयुक्त निरंजन पटनायक श्रीयुक्त निरंजन पटनायक पूर्वतन पीसीसी प्रेसिडेंट पूर्वतन मंत्री दीर्घ दिन धरी कांग्रेस राजनीति रे अछंति एवं श्रीयुक्त निरंजन पटनायक को नै अनेक गुडिए विवाद घुरी बुलुछि वर्तमान समय रे कांग्रेस राजनीति रे जेतेबेले संकट आसीछि सेतेबेले श्रीयुक्त निरंजन पटनायक एबे विवादीय अछंति विवादर घेर रे अछंति तांकर भूमिका को नै श्रीयुक्त निरंजन पटनायक आम सहित अछंति एवं तांकु प्रश्न करिया पाई मो सहित अछंति अनेक बुद्धिजीवी छात्र छात्री जो माने प्रश्न करिवे आज मंच रे श्रीयुक्त निरंजन पटनायक को श्रीयुक्त निरंजन पटनायक प्रथम क्वेश्चन मो तरफ रु आपन को श्रीयुक्त पटनायक आपन को नारद काहि कहउछ ए विषय रे बहु मीडिया रे हां बाइट्स फाइट्स नै छलेने हां आकु खाली पुनरावृत्ति करिया कथा जो बंधु नारद कथा हां उत्थापन कले से कहू कहू कहीदे ना प्रकृत से आपन को जने कलिया लोक बोली भावंती आप कली लगे नेता दिल्ली पठाऊँ विरोधी दल नेता सेट कांग्रेस रा प्रेसिडेंट को विरुद्ध रे सेगुला तो सब मिथ्या सब मिथ्या सब मिथ्या से आप को नारद बोली कह जाऊ नारद कर्म कौन से कनसेप्टा बोध भिन्न हाँ लोक जानते नारद हूँ कलिया लोक लोक सत्यटा जाना दरकार ना नारद होल एक्सरसाइज वर्किंग कौन थी जोटी अन्याय हवाक जाऊँगी जोटी असत्य हवाक जाऊँगी से सेटेलाइट करने से सब वाले व्यस्त तो आप भावुं कि कांग्रेस किसी सेमती असत्य होन्याय हो सेट करने नारद भूमिका निरंजन पटनायक आगे आस कांग्रेस बोली नुह दैट इज माय मोड ऑफ ऑपरेंडी आपण को ऑपरेशन मोर मोड ऑफ ऑपरेंडी मु जे कोनसी घरे हो बाहर हो जे गोटे कोनसी समस्या को समाधान करिबा एवं सत्य किपरि भावे प्रतिष्ठा हबो सेति पय मु सबले उद्यम करथि किंतु सीत पटनायक एठी आपणकर भूमिका टिके विवादीय हेछि जे संदेह करा जाउछि एवं राजनीतिक पंडित माने आकलन करुछन्ति जे प्रदेश कांग्रेस कमिटी रो सभापति को हटेई आपण सभापति आसन अलंकृत करिया पय बहुत व्यग्र जो आप 16 जन विधायक को सेट कर प्रसाद हरिचंदन विरुद्ध एवं नरसिंह मिश्र विरोधी दल नेता आगे रखी थे एवं प्रचंड भूमिका आपण पर्दा पचर आपड़ ऑपरेट कर प्रचंड भूमिका करा 16 जन जाक एमएलए ओडिशा रो स्वार्थ रक्षा करने हीराकूद जल महानदी जल से राष्ट्र कर 16 जन विधायक महानदी राष्ट्रपति पाखक जावा आ 16 जन विधायक राहुल गांधी पाखक जावा दुईट कम आपले कि संपूर्ण उपर मिथ्या आपण कहीं आमर एमएलए बंधु मान को अंडर एस्टिमेट कर जो मान द्वारा जनसाधारण जो मैंने निर्वाचित होती गणतांत्रिक मध्यम तांकर नैतिक कर्तव्य कौन ना ये राज्यर स्वार्थ रक्षा करने महानदी जल बिवाद जोपरि रूप आकरण जोपरि भाव में पहुँचला से राज्यर स्वार्थ किपर भाव रक्षा करा जाई पारिबो ये जो सरकार वर्तमान आम राज्य अच्छा सी तो अपारग सरकार कहले अत्युक्ति हम ना बहुत दिन धरी 2000 मसीहा परवर्ती समय ठारु छत्तीसगढ़ प्रदेश गठन हवा पर सी आस्ते आस्ते ये जल को महानदी जल को किपर भाव व्यवहार करेंगे से उद्यम करुले से जाऊना कहीं 2006 मसीहा ओपन हो गला 2011 मसीहा बेलू जे किपरि बड़ बड़ स्ट्रक्चर से महानदी नदी उपरे एवं तार उपनदी रे मध्य करुचंती या द्वारा ओडिशा रा स्वार्थ निश्चित भाव में व्याहत हो तार कारण जे नॉन मॉनसून पीरियड रे जेतिके पानी आसिबो रिजर्वर को आसीबा कथा ताहा आसीबो ओके नाही दुईटे काम हे छि ओडिशा रा स्वार्थ निश्चय रक्षा करा जाय ओडिशा रा स्वार्थ आ कांग्रेस रा स्वार्थ दुईटा कथा आमे दुई सप्ताह तळे देखुतिलु जे कांग्रेस दल रा स्वार्थ बा स्वार्थ रा परिपंथी किसी काम चली आउ गोटे पटे आपण कहला भाई जो महानदी प्रसंगे प्रेसिडेंट को भेटी कांग्रेस विधायक मैंने सीत पटनायक आपणकर एक कथा पर आम कि प्रश्न आह्वान करने चाहूँ जे प्रकृत में श्रीयुक्त निरंजन पटनायक को नहीं साधारण लोकों मुंडे कौन चली प्रकार प्रश्न आपण मन भितर आसुच्छी
प्रथम क्वेश्चन के पचारे पे चाहिए क्विकली सर वर्तमान दिल्ली रे जो 23 जन 22 हां 22 जन सभापति को नहीं कि जो बैठक राहुल गांधी को तत्वावधान रे बसी थिला एवं सेठु निष्पत्ति निया गला जे पंचायत निर्वाचन पर्यंत कांग्रेस रो मंगवाळ श्री प्रसाद हरिचंदन को हटा जीव नाही एवं एथिपई समस्त रणकौशल प्रसाद हरिचंदन ही प्रस्तुत करिवे तो निरंजन आम को काई ये प्रश्न पचारचंद सर ये प्रश्न पचारिबार अर्थ सारुं को आमे मंगवाळ हिसाब रे देखिया पई चाहुंतुलु जेहेतु आमे देखि पाइलुनो जेउ पानी रे आमे मर्महात होई मास्टर कैंटीन ने संग्राम करथिलु प्रथमे निजे संग निजे ठीक हो तापरे समग्र तो आपण भावचंद कि निरंजन बाबू दुखी अछंती मु जानिया पई चाहुची मोर प्रतिक्रिया मु जणैली सारुं को प्रतिक्रिया कोन एतिप्रति मुडी जानिया पई चाहुची से तो पटनायक आपण दुखी कि जे आपणकर चाल काम कलानी राहुल गांधी हटेले नि प्रसाद हरिचंदन को एवं आपण दुखी कि आपण प्रेसिडेंट हेतिले से खुशी हेथांते सेतिबे से बाबू को धन्यवाद तेणु प्रसाद हटिले नाही सेतिपई मु दुखी हबार कौनसी यथार्थता नाही कारण मु केबे चाहू नथिली जे प्रसाद हटि जांतु बोली किंबा प्रसाद हटिले मोर आउ थरे हबार सेमती अभिप्राय बिल्कुल नाही सत कौन सी तो पटनायक आपर मोटे अभिप्राय ना पीसीसी प्रेसिडेंट हाँपी तो कांग्रेस दल अति थे हाँपाई अच्छी ना मुझे लालायत नुहे कांग्रेस दल एपरी एक दल कही जड़े निर्दिष्ट व्यक्ति बहुत दिन धरी सभापति रहंती ना दुई वर्ष तीन वर्ष चार वर्ष पांच वर्ष ना के परिवर्तन से सुजोग तो मतलब मिलता ट्रेंड कि दुई वर्ष तीन वर्ष बर्षे हटिजी सी तो आम कल्चर ये तो आमर बीजेडी दल प्रति भली कि तमिलनाडुर आना डीएमके भली कि बा डीएमके भली प्राइवेट कंपनी नुह ये कौन बीजेडी दल गोटे प्राइवेट लिमिटेड कंपनी नवीन पटनायक तार सर्वस्व आमर गोटे नेशनल दल दुई वर्ष तीन वर्ष चार वर्ष परिवर्तन हुए ही हुए तेणु मत गोटे सुजोग मिलता दुई वर्ष यार सभापतित्व कर कार्य करने मुझे तेणु मोर असंतोष हमारे कौन से कारण ना तो आपड़े चाहूना आउ थे पीसीसी प्रेसिडेंट हूँ बोली मुझे सब विषय चिंता करें आपड़ कहीं एत चिंता कर जानपर नेक्स्ट क्वेश्चन सर जो भाव गणतंत्र सरकार भूमिका थाए से भाव विरोधी दल भूमिका बहुत गुरुत्वपूर्ण थाए आप भावना कि ओडिशा रे विरोधी दल मान भितर जो गोष्ठी कंदोल चली से नवीन पटनायक एपर्त ओडिशा रे तिष्ठि रही आई कांग्रेस क्षमता को आसी पारुनी या उपर आपण कौन कहिबे नहीं नहीं आपण जा कोजुन ठीक कोजुन प्रश्न पई प्रथम धन्यवाद दियंतु सीत पटनायक जा कोछे जियो जा कहला 100% करेक्ट तो ए गोष्ठी कंदोल पई के दाई कांग्रेस रो शुणु गणतंत्र में से जो प्रश्न टी कला गणतंत्र गोटे भूमिका विरोधी दल मानक अच्छी किंतु आम राज्य दुईट मुख्य विरोधी दल कांग्रेस गोटे मुख्य विरोधी दल आउ गोटे दल है बीजेपी निर्वाचन पर निर्वाचन रे देखा जाऊँगी जे बीजेडी दल तक सीट संख्या बढ़ी चली 117 रे पहुँचीगले अन्य पक्षे बीजेपी कांग्रेस सभ्य संख्या कमी कमी गला ता माने कौन ता माने जे अन्य जो विरोधी दल अच्छा से प्रति जनसाधारण विश्वास नाही श्रद्धा नाही तार कारणटा कौन तार विभिन्न कारण हो पारे कारण गोटे दल को मजबूत करने को गोटे दल जेपर्यंत जनसाधारण विश्वास भाजन है ना श्रद्धा भाजन है ना सेते दिन पर्यंत समर्थन पाइब ना कि भोट पाइब ना भोट पाइब ना जेहेतु आम पाऊना हाँ 2000 मसीहा परवर्त समय ताले आमर संख्या कमी कमी जा 2000 मसीह जिते 2004 37 जे जनसाधारण समर्थनटा आम पाखर कमी कमी जाती आम दायी हम नहीं गाँव लोक पटनायक कौन कले कौ नेता बसइले जनसाधारण श्रद्धाभाजन हो पार कांग्रेस दल शुणु कौन सी व्यक्ति विशेष को नहीं कि गोटे दल मजबूत हुए ना सी बाड़ को बता निमित्त मात्र व्यक्ति को आप दायी करूना कौन सी व्यक्ति से बाड़ को बता कहली पा तेणु गोटे दल को मजबूत करने को गोटे दल को लोक जनसाधारण विश्वास भाजन करने को दैट इज नो सब्स्टिट्यूट टू हार्ड लेबर एंड कोऑर्डिनेटेड वर्क
ଯେପର୍ଯ୍ୟନ୍ତ ଆମେ କଠିନ ପରିଶ୍ରମ କରିନାହାନ୍ତି ହଁ କୋଡିନେସନ୍ କାମ କରିନାହାନ୍ତି ଏବଂ ଆମେ ରେଜଲ୍ଟ ଓରିଏଣ୍ଟେଡ଼୍ କାମ ଲୋକଙ୍କର ବିଶ୍ୱାସଭାଜନ ନ ହୋଇଛନ୍ତି ସେପର୍ଯ୍ୟନ୍ତ ଆମକୁ ଲୋକ ଭୋଟ୍ ଦେବେନି ଲୋକ ଭୋଟ୍ ଦେବେନି ଆପଣଙ୍କୁ ନେକ୍ସଟ କ୍ୱେଶ୍ଚିନ୍ ପୂର୍ବରୁ ଆପଣ ପିସି ସଭାପତି ଥିଲେ ଏବେ ଅଛନ୍ତି ପ୍ରସାଦ ହରିଚନ୍ଦନ ଆପଣଙ୍କ ପିସି ସଭାପତି ଥିବା ସମୟରେ କଂଗ୍ରେସ ସତ୍ତାକୁ ଆସିନଥିଲା କଂଗ୍ରେସ ସତ୍ତାକୁ ଆସିନଥିଲା ସରକାରକୁ ଆସିନଥିଲା ଓଡ଼ିଶାରେ ଏବେ ମଧ୍ୟ ଯେତେବେଳେ ଅଛନ୍ତି ପ୍ରସାଦ ହରିଚନ୍ଦନ ଏବେ ବି ଇଲେକ୍ସନ୍ ଲଢାଯାଇନଥିଲା ଏବେ ବି ପ୍ରସାଦ ହରିଚନ୍ଦନ ଯେତେବେଳେ ଅଛନ୍ତି ଏବେ ବି ସରକାରରେ ନାହିଁ କ'ଣ କହିବେ ଆପଣ ପୁଣି ଥରେ ଆପଣଙ୍କୁ ପିସି ସଭାପତି ରୂପରେ ଦେଖିବାକୁ ଚାହୁଁଛନ୍ତି କିଛି ଆପଣଙ୍କ ଭିତରେ ସେମିତି କିଛି ଏବେ କ୍ୱାଲିଟି ଅଛି କି ଆପଣ ପୁଣି ଥରେ କଂଗ୍ରେସକୁ ଓଡ଼ିଶା ସରକାରକୁ ଆଣିପାରିବେ ସେ ତ ପଟ୍ଟନାୟକ ଆପଣ ଯଦି ପିସିସି ପ୍ରେସିଡେଣ୍ଟ ହେବେ ଆପଣଙ୍କ ନେତୃତ୍ୱରେ କଂଗ୍ରେସ ଯଦି ଇଲେକ୍ସନ୍ ଲଢ଼ିବ ଆପଣ ସରକାରକୁ ଆଣିପାରିବେ କି କଂଗ୍ରେସ ଦଳକୁ ମୋର ପିସିସି ସଭାପତି ହେବାର ନାହିଁ ସରକାର ଆସିବ କି ନାହିଁ ସେ ଗ୍ୟାରେଣ୍ଟି ମୁଁ ଦେଇପାରିବି ନାହିଁ କିନ୍ତୁ ଯଦି ଦାୟିତ୍ୱ ଆପଣଙ୍କୁ ଦିଆଯାଏ ଆପଣ ଯଦି ଇଫ୍ ଆଣ୍ଡ ବଟ୍ର ପ୍ରଶ୍ନ କେଉଁଠୁ ଅଛି ସେ ବିଷୟ ତ ଏଇନା ଚିନ୍ତାର କୌଣସି ଅବକାଶ ନାହିଁ ଓକେ କିନ୍ତୁ ଆପଣଙ୍କ ଭିତରେ କନଫିଡେନ୍ସ ଅଛି କି ଯଦି ନେତୃତ୍ୱ ଆପଣଙ୍କ ପାଖକୁ ଆସେ ଆପଣ ଦଳକୁ ଜିତେଇ ଦେବେ ଆରେ ଯେତେବେଳେ ମୁଁ ସଭାପତି ଥିଲି ସେ କନଫିଡେନ୍ସ ମୋର ଥିଲା ଏବେ ମୁଁ ଏବେ ସଭାପତି ନାହିଁ ସେ କନଫିଡେନ୍ସ ଅଛି କି ନାହିଁ କହିବା ନିରର୍ଥକ ଓକେ ନେକ୍ସଟ କ୍ୱେଶ୍ଚିନ୍ ନେକ୍ସଟ କ୍ୱେଶ୍ଚିନ୍ ଆଗାମୀ ପଞ୍ଚାୟତ ନିର୍ବାଚନ ହେଉ ବା ସାଧାରଣ ନିର୍ବାଚନ ପାଇଁ ହେଉ କଂଗ୍ରେସ ଦଳରେ ଏମିତି କେଉଁ ଜଣେ ବ୍ୟକ୍ତି ଅଛନ୍ତି ଯାହାକୁ ନେଇ କଂଗ୍ରେସ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବ ତାଙ୍କୁ ନେଇ ଦଳ ନିର୍ବାଚନରେ ଲଢ଼ିବ ବହୁତ ଧନ୍ୟବାଦ ଆପଣଙ୍କୁ ଏ ପ୍ରଶ୍ନ ପାଇଁ ସୀତ ପଟ୍ଟନାୟକ ଯେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଧନ୍ୟବାଦ ଆପଣଙ୍କୁ ଆପଣ ଯଦି ଦେଖିବେ ଯେ ଗୋଟିଏ ଗୋଟିଏ ଜାଗାରେ ଗୋଟିଏ ଗୋଟିଏ ରାଜ୍ୟରେ ଏଭଳି ନେତୃତ୍ୱକୁ ତିଆରି କରାଯାଇଛି ଯେଉଁ ନେତୃତ୍ୱର ଆହ୍ୱାନରେ ପାର୍ଟି ଏକଜୁଟ୍ ହେଉଛି ସଂଗଠିତ ହେଉଛି ଆପଣ ୱାଇଏସ୍ଆର୍ଙ୍କ କଥା କୁହନ୍ତୁ ଆନ୍ଧ୍ରପ୍ରଦେଶରେ କୁହନ୍ତୁ ଯେତେବେଳେ ତାଙ୍କୁ କଂଗ୍ରେସ ପୁରା ବିଶ୍ୱାସ କରୁଥିଲା ସେତେବେଳେ ସେ ପାର୍ଟିକୁ ଜିତାଉଥିଲେ ଏମିତି ଅନେକ କଂଗ୍ରେସ ଲିଡର ଅଛନ୍ତି ଯାହାଙ୍କ ଉପରେ ଯେତେବେଳେ ପାର୍ଟି ଭରସା କରେ ସେମାନେ ପାର୍ଟିକୁ ଜିତେଇ ଦିଅନ୍ତି ତ ଆପଣଙ୍କର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଘୋଷଣା କରାଗଲେ ଯଦି ଦାୟିତ୍ୱ ଦିଆଯାଏ ସମ୍ପୂର୍ଣ୍ଣ ରୂପେ ଆପଣ ଭାବୁଛନ୍ତି କି ପାର୍ଟି ଭଲ କରିବ ବୋଲି ଆପଣଙ୍କର ଆନାଲିସିସ୍ ବିଲକୁଲ ଠିକ୍ କାରଣ ହୁଏତ ଆମ ଓଡ଼ିଶା କଂଗ୍ରେସର ଦୁର୍ଭାଗ୍ୟ ଆମେ ୱାଇଏସ୍ଆର୍ ଭଳି ଆଉ ଗୋଟିଏ ନେତା ପାଇନୁ ଯେତେବେଳେ ପାଇବୁ ସେତେବେଳେ ହେବ ତ ଆପଣ ସେଇ ଭୂମିକା ରହିବା ପାଇଁ ଚାହିଁବେ କି ଆରେ ମୁଁ ୱାଇଏସ୍ଆର୍ ସହିତ ସମକକ୍ଷ ମୁଁ ନିଜେ ବିଚାର କରିବି ସେ ସୁଯୋଗ ତ ମୋତେ ମିଳିନି ସୁଯୋଗ ମିଳିଲେ ଆପଣ କରି ଦେଖାଇଦେବେ କିଛି ତ ସୁଯୋଗ ମିଳିଥିଲା ସେତେବେଳେ ତ ନିର୍ବାଚନ ଆଗରୁ ମୁଁ ପରିବର୍ତ୍ତନ ହେଇଗଲି ତ ଆପଣ କାହିଁକି ପରିବର୍ତ୍ତିତ ହେଲେ କାହିଁକି ପରିବର୍ତ୍ତନ ହେଲି ଏପର୍ଯ୍ୟନ୍ତ ତ ସେ ପ୍ରଶ୍ନର ଉତ୍ତର ମୁଁ ପାଇନି ଖୋଜୁଛନ୍ତି ଆପଣ ମୁଁ ତ ନିଷ୍ଠାର ସହିତ 2 ବର୍ଷ ପରିଶ୍ରମ କରିଛି କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିଛି ଗ୍ରାସ୍ ରୁଟ୍ ଆରମ୍ଭ କରି ପ୍ରଦେଶ ପର୍ଯ୍ୟନ୍ତ କଂଗ୍ରେସ କେମିତି ମଜବୁତ ହେବ ସମିତିକି ନେଇକି କିପରି ଭାବରେ ମଜବୁତ କରାଯିବ ଯେଉଁଦିନ 5000 ଲୋକଙ୍କୁ ମୁଁ କଂଗ୍ରେସ ଦଳରେ ମିଶାଉଛି ଯାଇକି ହଳ ଅକ୍ଷି ତୃତୀୟା ବୋଲି ହଳରେ ଚାଷ କରିକି ଆସିଛି ମୁଁ ପେଣ୍ଡାଲରୁ ଓହ୍ଲାଇଲା ବେଳେ ଶୁଣିଲି ଯେ ମୋ ଚାକିରି ଆଉ ନାହିଁ ତେଣୁ ମୋତେ ସେ ସୁଯୋଗ ମିଳିଲା କେଉଁଠି ଓକେ ସୁଯୋଗ ମିଳିଥିଲେ କ'ଣ ହେଇଥାନ୍ତା କ'ଣ ନାହିଁ ସୁଯୋଗ ମିଳିଥିଲେ ଆପଣ ପାର୍ଟିକୁ ଜିତେଇ ଦେଇଥାନ୍ତେ ତା ତ ଥିଲା ମୁଖ୍ୟ ଉଦ୍ଦେଶ୍ୟ ପାର୍ଟିଟାକୁ ଜିତେଇବା କଥା ନୁହେଁ ବର୍ତ୍ତମାନ ଓଡ଼ିଶାର ପରିସ୍ଥିତି ଯାହା ହେଇଗଲାଣି 16-17 ବର୍ଷ ଭିତରେ ଆମେ ଯେଉଁମାନେ ସାରା ଜୀବନ ରାଜନୀତି କରିକି ଚାଲୁଛୁ ଏଇନା ଆମେ ଚିନ୍ତା କରୁଛୁ ଆମେ ରାଜ୍ୟଟା କୁଆଡ଼େ ଯାଉଛି ଅଥଚ ଆମେ ରାଜନୀତି କରିକି ଆମେ ଓଡ଼ିଶା ପାଇଁ ଯାହା କରିବା କଥା ଆମେ କରିପାରୁନୁ କରିପାରୁନାହାନ୍ତି ନେକ୍ସଟ କ୍ୱେଶ୍ଚିନ୍ କଂଗ୍ରେସ ଦଳରେ ହାଇକମାଣ୍ଡ ଡିସିସନ୍ ଇଜ୍ ଦ ଫାଇନାଲ୍ ଡିସିସନ୍ ସବୁବେଳେ ଶୁଣିବା ପାଇଁ ପାଉ ଆମେ ତ ଏ କଥାରେ କିଛି ସତ୍ୟତା ଅଛି କି ଯେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଯାହା ଡିସିସନ୍ ନିଅନ୍ତି ତାହା ସମସ୍ତେ କଂଗ୍ରେସ ଦଳରେ ମାନିବା ପାଇଁ ବାଧ୍ୟ ମାନିବା ପାଇଁ ବାଧ୍ୟ ନିରଞ୍ଜନକୁ ମଧ୍ୟ ମାନିବା ପାଇଁ ବାଧ୍ୟ କାରଣ ହାଇକମାଣ୍ଡ ଯାହା କହିବେ ସେହା ହିଁ ଚାଲିବ ହାଇକମାଣ୍ଡ କହିଲେ ପ୍ରସାଦ ହରିଚନ୍ଦନ ରହିବେ ହାଇକମାଣ୍ଡ କହିଲେ ଶ୍ରୀତ ନିରଞ୍ଜନ ପଟ୍ଟନାୟକ ପିସି ଏହାର ଅର୍ଥ ହେଉଛି ଯେ ଦଳରେ ଯେଉଁମାନେ କର୍ମୀମାନେ ଅଛନ୍ତି ସେମାନଙ୍କର ଡିସିସନ୍ ବା ସେମାନେ ଯାହା ନିଷ୍ପତ୍ତି ନିଅନ୍ତି ତାହାର କୌଣସି ମୂଲ୍ୟ ରହେ ନାହିଁ କି କେବଳ ହାଇକମାଣ୍ଡ ଯାହା ଡିସିସନ୍ ନିଅନ୍ତି ତାହା ହିଁ ଫାଇନାଲ୍ ହୁଏ ଦଳ କି ନା ହାଇକମାଣ୍ଡଙ୍କ ଦଳ ପ୍ରଶ୍ନଟି ସେଇଆ ଆମ ଦଳଟି ହେଉଛି ଗୋଟିଏ ଗଣତାନ୍ତ୍ରିକ ଦଳ ହାଇକମାଣ୍ଡଙ୍କ ଦଳ ନୁହେଁ ଗଣତାନ୍ତ୍ରିକ ଦଳ ଆମେ ଯେଉଁମାନେ ଅଛୁ ତା ଭିତରେ ଯଦି ଆମେ ଲେଖିକି ଦେଇଦେବୁ ଯେ ଆମର ସଭାନେତ୍ରୀ ସୋନିଆ ଗାନ୍ଧୀ ଯାହା କରିବେ ଆମେ ତାଙ୍କୁ ଦାୟିତ୍ୱ ଅର୍ପଣ କରିଦେଲୁ ତାପରେ ଆଉ ଆମର କ'ଣ କହିବାର ଅଛି ଆମେ ତ ଲେଖିକି ଦେଇଛୁ ଯେ ସୋନିଆ ଗାନ୍ଧୀ ଆମର ପ୍ରେସିଡେଣ୍ଟ ହାଇକମାଣ୍ଡ ଯେଉଁ ନିଷ୍ପତ୍ତି କରିବେ ଆମେ ତାକୁ ଗ୍ରହଣ କରୁଛୁ ହାଇକମାଣ୍ଡ ନିଷ୍ପତ୍ତି କହିଲେ ରାମବାବୁ ହେବେ କି ଦାମବାବୁ ହେବେ ତାହେଲେ ତାକୁ ଗ୍ରହଣ କରୁ ତାହେଲେ ଗଣତନ୍ତ୍ର ରହିଲା କେଉଁଠି ଜଣେ ବ୍ୟକ୍ତି ଯେତେବେଳେ
ଆପଣଙ୍କ ସମସ୍ତଙ୍କ ନିଷ୍ପତ୍ତିକୁ ଛଡ଼େଇ ନେଲେ ତାହେଲେ ଆପଣ କେମିତି ଗଣତାନ୍ତ୍ରିକ ଦଳରେ ରହିବେ? ଆପଣ ଆମେ ଲେଖିଦେବା ଦ୍ୱାରା ଆମେ 100 ଜଣ ପିସିସି ମେମ୍ବର ଅଛୁ, ଉଦାହରଣକୁ ଆମେ ଲେଖିଦେଲୁ ଯେ ଆମର ହାଇକମାଣ୍ଡ ଯାହା ନିଷ୍ପତ୍ତି କରିବେ ଆମେ ତାକୁ ମାନିବୁ। ଯେଉଁଠି ନେତାମାନେ ନିଷ୍ପତ୍ତି ନେଇପାରନ୍ତି ନାହିଁ ସେଠି କି ଗଣତନ୍ତ୍ର ଥାଏ? ନାଇଁ, ଇଏ ହୁଏତ ଇଏ ଗୋଟେ ଷ୍ଟ୍ରାଟେଜି, ହାଇକମାଣ୍ଡଙ୍କର ଗୋଟେ ଷ୍ଟ୍ରାଟେଜି ହେଇପାରେ ଯେ ତା ଭିତରେ ଭୋଟ ମାନେ ବିଭିନ୍ନ ଲୋକଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱିତା କରି ଦଳକୁ ଭାଗଭାଗ ନ କରି ତାଙ୍କ ଭିତରେ ସମନ୍ୱୟ ରଖିବା ପାଇଁ, ସମସ୍ତଙ୍କୁ ଏକାଠି ରଖିବା ପାଇଁ ଇଏ ଗୋଟେ ଷ୍ଟ୍ରାଟେଜି ହେଇପାରେ। ସମସ୍ତେ କ'ଣ ଏକାଠି ଥାଆନ୍ତି ସହିତ ପଟ୍ଟନାୟକ? ନଥାନ୍ତି, କିନ୍ତୁ କିଛି ଦିନ ପାଇଁ ତ ଏକାଠି ରହିବେ। ଆମେ ଯଦି ନିଷ୍ପତ୍ତି କଲୁ ଯେ ଆମେ ଯାହା କହିବେ ହାଇକମାଣ୍ଡ ସେୟା କରିବୁ, ତାପରେ କ'ଣ କରିବାର ଅଛି? ମୋର ଆପଣଙ୍କୁ ସିଧାସଳଖ ଭାବରେ ଗୋଟିଏ ପ୍ରଶ୍ନ ରହିବ, ଯେହେତୁକି ଆପଣ ଏହା ପୂର୍ବରୁ କହିଥିଲେ ଯେ କଂଗ୍ରେସ ଦଳ ବା କଂଗ୍ରେସର ନିର୍ଦ୍ଦିଷ୍ଟ କୌଣସି ନେତା ଏପର୍ଯ୍ୟନ୍ତ ସେଭଳି ଭାବରେ ଓଡ଼ିଶାର ଜନସାଧାରଣଙ୍କର ବିଶ୍ୱାସ ଭାଜନ ହୋଇନାହିଁ ବା ସେଭଳି କିଛି କାର୍ଯ୍ୟ କରିନାହିଁ ଯାହାଦ୍ୱାରା କି ଓଡ଼ିଶାର ଜନସାଧାରଣ ତାଙ୍କୁ ବିଶ୍ୱାସ କରି ସେହିଭଳି ଭାବରେ ମତଦାନ ଦେବେ, ତ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ମୋତେ ମୋର ପ୍ରଶ୍ନ ଆପଣଙ୍କୁ ରହୁଛି ଯେ ବର୍ତ୍ତମାନ ଆପଣ ବ୍ୟକ୍ତିଗତ ମତ ଦିଅନ୍ତୁ ଯେ କଂଗ୍ରେସ ଦଳରେ କେଉଁ ବ୍ୟକ୍ତି ହେବେ ସେହିଭଳି ଭାବରେ ବ୍ୟକ୍ତି ବିଶେଷ କି ଅଛନ୍ତି ଆପଣଙ୍କ ମତରେ, ଯିଏକି ପିସିସି ସଭାପତି ହେଲେ ଆଗାମୀ ଦିନରେ ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟି ସୁଦୃଢ଼ ହୋଇପାରିବ? କଂଗ୍ରେସର ନେତୃତ୍ୱ କିଏ ନେଲେ କଂଗ୍ରେସ ଶାସନକୁ ଆସିପାରିବ? ଆପଣଙ୍କର ଚଏସ୍ ପସନ୍ଦ କିଏ, କେଉଁ ନେତା, ଆପଣ ନିଜେ କି ନା ଆପଣଙ୍କ ବ୍ୟତୀତ ଆଉ କିଏ ନେବା ଉଚିତ? ନା ବର୍ତ୍ତମାନରେ ଯିଏ ଅଛନ୍ତି ସିଏ ଯଦି ରହନ୍ତି ତାହେଲେ 2019 ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଅଧିକ ସିଟ୍ ପାଇବ। ଆମ ଦଳ ନିଷ୍ପତ୍ତି କରିଛି ତାଙ୍କରି ନେତୃତ୍ୱରେ ନିର୍ବାଚନ ଲଢ଼ିବା ପାଇଁ, ତେଣୁ ଆମକୁ ସେ ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଯଦି ଭଲ ଫଳ ହେଲା ତାଙ୍କରି ନେତୃତ୍ୱ ହିଁ ସର୍ବଶ୍ରେଷ୍ଠ, ଯଦି ଖରାପ ଫଳ ହେଲା ପୁଣି ଚିନ୍ତା କରିବାର ସମୟ ଆସିବ। ତ ବର୍ତ୍ତମାନ ଆପଣ ଆଶାବାଦୀ କି ଭଲ ଫଳ ହେବ ବୋଲି? ଭଲ ଫଳ ବୋଲି ତ ଆଶାବାଦୀ। କ୍ୱେଶ୍ଚନ୍, ମୋର ପ୍ରଶ୍ନ ହେଉଛି, ବିରୋଧୀ ଦଳରେ ଅଛନ୍ତି ଆଉ ଆପଣ ଯଦି ଏଇଭଳି କରିକି ବିଜୁ ଜନତା ଦଳକୁ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ, ଆପଣଙ୍କର ପବ୍ଲିକ ଲିମିଟେଡ୍ କମ୍ପାନୀ, ଓଡ଼ିଶାର ଉନ୍ନତି ହେଉନଥିବ, ଚାଷୀ ଆତ୍ମହତ୍ୟା କରୁଥିବେ କିନ୍ତୁ ଚାଷୀମାନଙ୍କ ପାଇଁ ସବୁଯାକ ନେତା କାନ୍ଦୁଥିବେ, ତାର ମୂଲ୍ୟ ତ ଆମେ ଭାବିପାରୁନୁ କ'ଣ ହେବ? କ୍ୱେଶ୍ଚନ୍ ହେଉଛି, ଯଦି ଆପଣ ମୁଖ୍ୟମନ୍ତ୍ରୀ ହେବେ ତାହେଲେ କ'ଣ କରିପାରିବେ ସେଇଟା ଆପଣ ନିଜ କଥା ଆପଣ ନିଜେ କହିବେ। ଶୁଣନ୍ତୁ ସାର୍, ଯଦି ଆପଣଙ୍କୁ ଗୋଟେ ହାଇପୋଥେଟିକାଲ କ୍ୱେଶ୍ଚିନ୍ ପଚରାଯିବ, ଏଇଟା ହାଇପୋଥେଟିକାଲ ନାହିଁ, ମୁଁ ପ୍ରାକ୍ଟିକାଲ କଥା କହୁଛି। ହଁ, ହାଇପୋଥେଟିକାଲ ପ୍ରଶ୍ନ ଉଠୁଥାଏ। ହଁ, ଆମେ ବି ସରକାରରେ ଥିଲୁ, ଆମେ 80 90 ସରକାରରେ ଥିଲୁ, 95 2000 ସରକାରରେ ଥିଲୁ, ସେମାନେ 90 95 ସରକାରରେ ଥିଲେ, 2000 କ୍ରମାଗତ ଭାବରେ 16 ସରକାରରେ ଥିଲେ। ଚାଷୀମାନଙ୍କ ପାଇଁ ଆମେ ସରକାରରେ ଥିଲାବେଳେ ବିସ୍ତୃତ ଭାବରେ ଜଳସେଚନ ଯୋଜନାର ବ୍ୟବସ୍ଥା କରିଥିଲୁ ଏବଂ ସେ ସମୟରେ ଯେଉଁ ଜଳସେଚନ ଯୋଜନା ସବୁ କାର୍ଯ୍ୟ ଆରମ୍ଭ କରାଯାଇଥିଲା ଏପର୍ଯ୍ୟନ୍ତ ମଧ୍ୟ ସମାପ୍ତ ହୋଇନାହିଁ। 16,000 ଲିଫ୍ଟିଏସନ୍ ପଏଣ୍ଟ କରାଯାଇଥିଲା, ଏବେ ଗାଁ ଗଣ୍ଡାରେ ଖୋଜିଲେ 1,000 ଲିଫ୍ଟିଏସନ୍ ପଏଣ୍ଟ ମିଳିବ ନାହିଁ। ବିଦ୍ୟୁତ ଉତ୍ପାଦନ କରିବା ପାଇଁ ଅଧିକ ପ୍ରଚେଷ୍ଟା କରାଯାଇଥିଲା, ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟିଏ ଏଗ୍ରିକଲଚରାଲ ପଲିସି କରାଯାଇଥିଲା ଚାଷୀମାନଙ୍କ କଥା ଯେଉଁ ଆପଣ ଉଲ୍ଲେଖ କଲେ, ତେଣୁ ଇଏ ଥିଲା ଆମର କର୍ମ। ଓକେ, କିନ୍ତୁ କମ୍ପେୟାର କରିବାକୁ ଗଲେ ବର୍ତ୍ତମାନ 16 ଭିତରେ ସେହିପରି କାର୍ଯ୍ୟକ୍ରମ କ'ଣ କରାଯାଇଛି? ନେକ୍ସଟ କ୍ୱେଶ୍ଚିନ୍। ହଁ ସାର୍, ଆପଣ ବାରମ୍ବାର କହୁଛନ୍ତି ଯେ ଆପଣ ପିସିସିର ସଭାପତି ହେବା ପାଇଁ ଆପଣଙ୍କର ଇଚ୍ଛା ନାହିଁ, କିନ୍ତୁ ଆପଣ 2014 ନିର୍ବାଚନ ମାନେ ନିର୍ବାଚନ ପୂର୍ବରୁ କହିଥିଲେ ଯେ ଜୟଦେବ ଜେନାଙ୍କ ଅଣ୍ଡରରେ ଆପଣ ସଭାପତି ପ୍ରାର୍ଥୀ ହେବା ପାଇଁ ଚାହାନ୍ତିନି କଂଗ୍ରେସର। ଏବେ ଯିଏ ବି କଂଗ୍ରେସର ସଭାପତି ଅଛନ୍ତି ସିଏ ବି ଯୁବକ ଅଛନ୍ତି, ଆପଣ ଗୋଟେ କନିଷ୍ଠ ବି ଅଛନ୍ତି, ଭବିଷ୍ୟତରେ ଯଦି ବା କିଏ ଯୁବକ ହୁଅନ୍ତି ଆପଣ କ'ଣ କେବେ ପ୍ରାର୍ଥୀ ହେବେ ନା ଆଉ କେବେ ପ୍ରାର୍ଥୀ ହେବେନି କଂଗ୍ରେସର? ସିଧା ପ୍ରଶ୍ନର ସିଧା ଉତ୍ତର, ହଁ, ମୁଁ ଯେପରି ପରିସ୍ଥିତିରେ ପିସିସି ସଭାପତିରୁ ଗଲି, ମୁଁ ଜଣେ ବ୍ୟକ୍ତି, ମୋର ସ୍ୱାଭିମାନ ଅଛି, ମୋର ସ୍ୱାଭିମାନ ଅଛି ଏବଂ ଅଭିମାନ ବି ମଧ୍ୟ ଅଛି। ସେହି ପରିସ୍ଥିତିରେ ମୁଁ ପୁନର୍ବାର ନିର୍ବାଚନରେ ଭାଗ ନେବା ପାଇଁ ଚାହିଁଲି ନାହିଁ, ଇଏ ମୋର ବ୍ୟକ୍ତିଗତ ବାପା। 2019 ଯେଉଁ ନିର୍ବାଚନ ହେବ, 2019 ଯଦି ଆପଣଙ୍କ ଠାରୁ ମୁଁ ବିଶ୍ୱାସ କରେ ଯେ ଆମ ଦଳ ଭିତରେ ଅଧିକରୁ ଅଧିକ ଯୁବକ ଲୋକଙ୍କୁ ଯଦି ଉତ୍ସାହିତ କରିକି ଦଳ ଭିତରକୁ ଅଣା ନଯାଏ ଏବଂ ସେମାନଙ୍କୁ ସୁଯୋଗ ନ ଦିଆଯାଏ, ଆଜିର ପରିସ୍ଥିତି ଭଲ ହେବ ନାହିଁ କି ଭବିଷ୍ୟତରେ ଦଳର ପରିସ୍ଥିତି ମଧ୍ୟ ଭଲ ହେବ ନାହିଁ। ତାର କାରଣ, ଆମେ ଯେତେବେଳେ ଯୁବକ ଥିଲୁ ଆମକୁ ସବୁ ରିକ୍ରୁଟ୍ କରାଯାଉଥିଲା,
ଆମେ ଯୁବକ ଅବସ୍ଥାରୁ ଦଳ ଭିତରେ ରହି କାର୍ଯ୍ୟ କରି ସୁଯୋଗ ମିଳିଲା, ଏମ୍ ଏଲ୍ ଏ ହେଲୁ, ମନ୍ତ୍ରୀ ହେଲୁ, ରାଜ୍ୟ ପାଇଁ କିଛି କଲୁ। ସେଇଥିପାଇଁ ମୁଁ ଦେଖୁଛି ବର୍ତ୍ତମାନ ଅଧିକରୁ ଅଧିକ ସଂଖ୍ୟକ ଯୁବକ ଆମ ଆଡ଼କୁ ଆକୃଷ୍ଟ ହେଉନାହାନ୍ତି। ଯୁବକ ଜଣେ ପିସିସି ପ୍ରେସିଡେଣ୍ଟ ଅଛନ୍ତି, ସେ ବହୁତ ବୟସ ନୁହଁ ତାଙ୍କୁ, ତେଣୁ ଦଳ ଆପଣ ଅଧିକରୁ ଅଧିକ ସଂଗଠିତ ହେବା ଦରକାର ହେବା କଥା। ଯୁବକ ଲୋକ ସଭାପତି ଥାଆନ୍ତୁ ବା ନଥାନ୍ତୁ, ଯୁବକମାନଙ୍କୁ ଅଧିକ ଉତ୍ସାହିତ କରିବାର ଅଛି, ଦଳର ଫୋଲ୍ଡକୁ ଆଣିବାର ଅଛି। ଜଣେ ବୟସ୍କ ବ୍ୟକ୍ତି, ମନେ କରନ୍ତୁ ଆପଣଙ୍କ ଏଜ୍ରେ ପହଞ୍ଚିଥିବା ଜଣେ ବ୍ୟକ୍ତି, ସେ ଯୁବକମାନଙ୍କୁ ଅଧିକ ଉତ୍ସାହିତ କରିପାରିବେ ନା ଜଣେ ଯୁବକ ଅଧିକ ଯୁବକଙ୍କୁ? ମୁଁ ଯେତେବେଳେ ସଭାପତି ଥିଲି ଓପନ୍ଲି ମୁଁ କହିଥିଲି ଯେ 70% ଯୁବକ ଯୁବତୀଙ୍କୁ ମୁଁ ସ୍ଥାନ ଦେବି, ଦ୍ୟାଟ୍ ୱାଜ୍ ମାଇ ଓପନ୍ ପଲିସି। କାରଣ ତା ନକଲେ ଏ ରାଜ୍ୟର ଭବିଷ୍ୟତ ଅନ୍ଧକାରମୟ। ଯଦି ଆଜିଠୁ ଯୁବକମାନଙ୍କୁ ରିକ୍ରୁଟ୍ କରିକି ଗୋଟେ ଦଳ ଭିତରେ ରଖା ନଯାଏ, ଆମେ ଆଉ କେତେ ଦିନ, 5 ବର୍ଷ 10 ବର୍ଷ, ଦେନ୍ ହ୍ୱାଟ୍ ୱିଲ୍ ହ୍ୟାପନ୍ ଟୁ ଦି ଷ୍ଟେଟ୍? ସବୁ ରାଜନୈତିକ ଦଳ ଏଗୁଡ଼ା କରିବା ଉଚିତ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସବୁ ରାଜନୈତିକ ଦଳ। ଓକେ, କଂଗ୍ରେସ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ସାର୍, ମୋର ପ୍ରଶ୍ନ ହେଉଛି ଯେଉଁ ବର୍ତ୍ତମାନ ଯେମିତି କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଲାଗି ରହିଛି, ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, କଂଗ୍ରେସର ରଣନୀତି କ'ଣ ରହିବ? ଏ ଗୋଷ୍ଠୀ କନ୍ଦଳ ଭିତରେ କ'ଣ ରଣନୀତି? ମୁଁ କଂଗ୍ରେସ ଲୋକ ବୋଲି ଆପଣ ଏ ପ୍ରଶ୍ନଟା ମୋତେ ପଚାରୁଛନ୍ତି, ଆଉ କେଉଁ ଦଳର ଗୋଷ୍ଠୀ କନ୍ଦଳ ନାହିଁ? ଆଉ କେଉଁ ଦଳର ଅଛି? ସେ ତ ପଟ୍ଟନାୟକ ଏତେ ଆଉ କେଉଁ ଦଳର ନାହିଁ ଏତେ ଏତେ ଖବର କେଉଁଠି? ଜଣେ ଜଣେ ସାଂସଦ କହୁଛନ୍ତି ଯେ ଆମେ ମହାମେଣ୍ଟ କରିବୁ, ସକାଳ ହେଲା କ'ଣ ତାଙ୍କ ସୁପ୍ରିମୋ କହୁଛନ୍ତି ଆମେ ମହାମେଣ୍ଟ କରିବୁ ନାହିଁ, ସେଇଟା କନ୍ଦଳରେ ଯିବ ନା ନାହିଁ ରେ ବାବୁ? ତ ସେ ତ ପଟ୍ଟନାୟକ, ଏଠି ଗୋଟେ ମତାମତର ଭିନ୍ନତା ଥାଇପାରେ, କିନ୍ତୁ ଗୋଷ୍ଠୀ କେଉଁ ଦଳରେ ଅଛନ୍ତି? କଂଗ୍ରେସ ଭଳିଆ ନିରଞ୍ଜନ ପଟ୍ଟନାୟକଙ୍କ ଗୋଷ୍ଠୀ, ନରସିଂହ ମିଶ୍ରଙ୍କ ଗୋଷ୍ଠୀ, ପ୍ରସାଦ ହରିଚନ୍ଦନଙ୍କ ଗୋଷ୍ଠୀ, ଏ ଗୋଷ୍ଠୀ ଆଉ କେଉଁଠି ଅଛି? ଯେଉଁମାନେ ପାୱାରକୁ ଚ୍ୟାଲେଞ୍ଜ କରନ୍ତି, ଯେଉଁମାନେ କ୍ଷମତାକୁ ଆସିବା ପାଇଁ ଚାହାନ୍ତି, ଯେଉଁମାନେ ଯୁଦ୍ଧ କରନ୍ତି, ଯେଉଁମାନେ ଦିଲ୍ଲୀ ଯାଆନ୍ତି, ଯେଉଁମାନେ ହାଇକମାଣ୍ଡକୁ ଭେଟନ୍ତି, ଏକଥା ଆଉ କେଉଁ ପାର୍ଟିରେ? ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ମୁଁ କୌଣସି ଗୋଷ୍ଠୀର ଅନ୍ତର୍ଭୁକ୍ତ ନୁହେଁ କି ମୋର ଗୋଷ୍ଠୀ ନାହିଁ। ଆପଣଙ୍କର ଗୋଷ୍ଠୀ ନାହାନ୍ତି? ମୋର କୌଣସି ଗୋଷ୍ଠୀ 16 ଜଣ ବିଧାୟକ ଆପଣଙ୍କ ପ୍ରତି ଆନୁଗତ୍ୟ ଜମା, ସେ ମୁଁ ତାଙ୍କ ଗୋଷ୍ଠୀରେ ନୁହେଁ କି ସେ ମୋ ଗୋଷ୍ଠୀରେ ନୁହନ୍ତି, ସିଏ ଆମର କଂଗ୍ରେସ ବିଧାୟକ। ଆପଣଙ୍କ ପ୍ରତି ସେମାନଙ୍କର ଆନୁଗତ୍ୟ ଅଧିକ କି? ମୋର ଆନୁଗତ୍ୟ ମୁଁ ସେ କଥା କେବେ ପରୀକ୍ଷା କରି, ସେମାନେ ମୋର ସହଯାତ୍ରୀ ବନ୍ଧୁ। ଆଉ ଯେଉଁମାନେ ଯେଉଁ 22 ଜଣ ଯାଇଥିଲେ ଦିଲ୍ଲୀ, ସେ ବି ମୋର ବନ୍ଧୁ। ତ ଦୁଇ ଗୋଷ୍ଠୀ, ସେ ଯେଉଁ 22-23 ଜଣ ଯାଇଥିଲେ ତା ଭିତରୁ ତ 17-18 ଜଣ ମୋରି ବେଳେ ସଭାପତି ହୋଇଥିଲେ, ଆଉ ସିଏ ମୋ ବନ୍ଧୁ ନୁହେଁ କ'ଣ? ବନ୍ଧୁକ ବନ୍ଧୁକ ନା ବନ୍ଧୁ ସତରେ, ସିଏ ବି ମୋର ବନ୍ଧୁ। ଓକେ ଓକେ, ନେକ୍ସଟ କ୍ୱେଶ୍ଚିନ୍। ହଁ ସାର୍, ଏବେ ବହୁତ ମାନେ ପାର୍ଟି ଭିତରେ ବହୁତ ଇଣ୍ଟରନାଲ୍ ଫାଇଟିଂ ଚାଲିଛି, ଗୋଷ୍ଠୀ ଗଣ୍ଡଳ ହେଉଛି, ତ ତାର ଅବସାନ ହେଲା ପରେ ମେ ବି କଂଗ୍ରେସ ରୁଲ୍ କରିପାରିବ, ଶାସନ କରିପାରିବ, ତ ସାର୍ଙ୍କ ମତରେ ଏଇଟା କେବେ ସରିବ, ଯେଉଁ ଅବସାନ କେବେ ହବ, ଗୋଷ୍ଠୀ ଗଣ୍ଡଳ କେବେ ଶେଷ ହବ? କ୍ୱେଶ୍ଚିନ୍ ଆସୁଛି, ମଣିଷ କେବେ ମରିବ? ଯେମିତି ପ୍ରଶ୍ନ କରିବା ଯାଏ, ଇଏ ସେୟା ପ୍ରତ୍ୟେକ ରାଜକୀୟ ଦଳରେ କିଛି ନା କିଛି ଗୋଷ୍ଠୀ ଗଣ୍ଡଳ ଥାଏ, ଆଜି ନୁହେଁ କାଲି ନୁହେଁ, ମହାତ୍ମା ଗାନ୍ଧୀ ବଞ୍ଚିଥିଲା ବେଳେ ବି ଗୋଷ୍ଠୀ ଗଣ୍ଡଳ ଥିଲା, ଗୋପବନ୍ଧୁ ଚୌଧୁରୀ ଥିଲାବେଳେ ବି ଗୋଷ୍ଠୀ କନ୍ଦଳ ଥିଲା, ଜାନିକୋଉ ଥିଲାବେଳେ ବି ଗୋଷ୍ଠୀ କନ୍ଦଳ ଥିଲା, ଡକ୍ଟର ହରକୃଷ୍ଣ ମହତାବ ଥିଲାବେଳେ ଗୋଷ୍ଠୀ, କିନ୍ତୁ ଗୋଷ୍ଠୀ କନ୍ଦଳଟି ଯେତେବେଳେ ତୀବ୍ର ରୂପେ ଧାରଣ କରେ ସେତେବେଳେ ଦଳକୁ କ୍ଷତି କରେ। ନହେଲେ ତ ଗୋଷ୍ଠୀ, ଆମେ ଗୋଟେ ଘର କରିକି ରହିଛେ, ସବୁ 5 ଭାଇ 5 ଭଉଣୀ କ'ଣ ମନ ଏକା? ତ କେଉଁ କେଉଁ ଜାମାଟା ତୁମର ରଜରେ କିଣାଯିବ? ଗୋଟେ ଭଉଣୀ ଏ ରଙ୍ଗ କହୁଥିବ, ତ ଆଉ ଗୋଟେ ଭଉଣୀ ଆଉ ରଙ୍ଗ କହୁଥିବ, ସେ ଗୋଷ୍ଠୀ କନ୍ଦଳ ରହିଛି, ରହିବ, ରହିଥିଲା। କିନ୍ତୁ ସେ ତ ପଟ୍ଟନାୟକ, ଆପଣ ଏବେ ସ୍ୱୀକାର କରିବେ କି ଯେ ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ସବୁଠାରୁ ଅଧିକ ହେଇଛି ବୋଲି? ୟାଠୁ ଆହୁରି ତୀବ୍ରତର ହେଇଛି, ଇଏ କ'ଣ ହେଇଛି? ଇଏ କିଛି ନୁହଁ। ଏବେ କ'ଣ ହେଇଛି ସେ ତ ପଟ୍ଟନାୟକ, ଆପଣ କେମିତି ଦେଖୁଛନ୍ତି ଏ ଗୋଷ୍ଠୀ କନ୍ଦଳ? ଆପଣ କହୁଛନ୍ତି ଗୋଷ୍ଠୀ କନ୍ଦଳ କଥା, ଆପଣ କହୁଛନ୍ତି କି ନାହିଁ? ହେ, ଆପଣ କହୁଛନ୍ତି କି ନାହିଁ? ମୁଁ କୌଣସି ଗୋଷ୍ଠୀରେ ନାହିଁ, କିନ୍ତୁ ମନେ ହେଇପାରନ୍ତି, କିନ୍ତୁ କନ୍ଦଳ ମନେ ଅଯଥାରେ ବେଶୀ ରଙ୍ଗ ଦିଆଯାଉଛି, ଅଯଥାରେ ରଙ୍ଗ ଦିଆଯାଉଛି, ଅଯଥାରେ, କାହିଁକିନା ଓଡ଼ିଶା ଗୋଟିଏ ରାଜ୍ୟ, ଇଏ ଗୋଟିଏ ରାଜ୍ୟରେ ଏଠି ତ ଆମର ଶିଳ୍ପର କିଛି ଅଭିବୃଦ୍ଧି ହେଲା ନାହିଁ, ଶିଳ୍ପର କିଛି ଉତ୍ପାଦନ ହେଲା ନାହିଁ, ଚାଷୀମାନଙ୍କର କିଛି ଅଧିକ ଉତ୍ପାଦନ ହେଲା ନାହିଁ, ପିଲାମାନେ ବେକାରୀ ହେଇକି ବୁଲିଲେ, ଆଦିବାସୀ ହରିଜନ ନାରୀମାନଙ୍କ ସୁରକ୍ଷା, କିନ୍ତୁ ଗୋଟିଏ ଇଣ୍ଡଷ୍ଟ୍ରି ବଢ଼ିଆ ଚାଲୁଛି, ଓଡ଼ିଶାର ଗୋଟିଏ ଇଣ୍ଡଷ୍ଟ୍ରି ବଢ଼ିଆ ଚାଲୁଛି, ସେ ଇଣ୍ଡଷ୍ଟ୍ରିଟି ହେଉଛି ରିମର ଇଣ୍ଡଷ୍ଟ୍ରି, ଗୁଜବ ଇଣ୍ଡଷ୍ଟ୍ରି, ମାନେ ଏତେ ଗୁଜବ ଯେ ଓଡ଼ିଶାରେ ସାରା ଭାରତବର୍ଷରେ ଏମିତିଆ ଗୁଜବ କେଉଁଠି ନଥିବ। ଓକେ, ପ୍ରକୃତରେ ସେ ତ ପଟ୍ଟନାୟକ ବେଶୀ ଗୁଜବ ହେଉଛି କି ବେଶୀ ସତ କଥାକୁ ନେଇ ଚର୍ଚ୍ଚା ହେଉଛି,
ତା ନିଶ୍ଚିତ ଭାବରେ ଆଲୋଚନା ସାପେକ୍ଷ, କିନ୍ତୁ ସମୟ ହେଉଛି ଗୋଟିଏ ବ୍ରେକ୍ ନେବା ପାଇଁ, ବ୍ରେକ୍ ପରେ ତୁରନ୍ତ ଫେରିବୁ। ବ୍ରେକ୍ ପରେ ସ୍ୱାଗତ। ସୀତ ନିରଞ୍ଜନ ପଟ୍ଟନାୟକ, ଆପଣଙ୍କ ସମ୍ପର୍କରେ ସବୁଠାରୁ ବିବାଦୀୟ କଥା ଯାହାକୁ ଆପଣଙ୍କ ବିରୋଧୀମାନେ ଅସ୍ତ୍ର କରନ୍ତି, ଏବଂ ସେ କଥାଟି ହେଉଛି ଯେ ଆପଣଙ୍କର ଖଣି ବ୍ୟବସାୟ, ଆପଣଙ୍କ ପରିବାର ଖଣି ବ୍ୟବସାୟରେ ଅଛନ୍ତି, ଏବଂ ଖଣି ବ୍ୟବସାୟରୁ ଇଲିଗାଲ ମନି, ବେଆଇନ ଭାବରେ ଟଙ୍କା ଆପଣଙ୍କୁ ରାଜନୀତିରେ ସାହାଯ୍ୟ କରେ, ଏ କଥା ସତ କି? ଖଣି ବ୍ୟବସାୟ, ପରିବାରର ଖଣି ବ୍ୟବସାୟଟି ସତ୍ୟ ସତ୍ୟ ସତ୍ୟ। କାରଣ ମୁଁ ମଧ୍ୟ ଖଣି ବ୍ୟବସାୟରେ ଥିଲି 1981। ଆପଣ ନିଜେ ବି ଖଣି ବ୍ୟବସାୟ କରୁ? ଆମେ କେଉଁଝରିଆ ଲୋକ, ସବୁ କେଉଁଝର ଲୋକ କ'ଣ ଖଣି ବ୍ୟବସାୟ କରନ୍ତି? କେଉଁଝର ଲୋକ କ'ଣ ଖଣି ବ୍ୟବସାୟ କରିବାକୁ ମନା ମନା ନୁହେଁ? ଇଏ ବିହାରରୁ, କଲିକତାରୁ, ଦିଲ୍ଲୀରୁ ଆସିକି କେଉଁଝର ଜିଲ୍ଲା ଖଣି ବ୍ୟବସାୟ କରିବେ, ଦୁଇ ଚାରିଟା ପାଞ୍ଚଟା ଯଦି ଓଡ଼ିଆ ଖଣି ବ୍ୟବସାୟ କରିବେ, ସେଇଟା କାହିଁକି ଓଡ଼ିଆମାନେ ସହିପାରୁନାହାନ୍ତି ମୁଁ ଜାଣିପାରୁନାହିଁ। କାହିଁ ସତରେ ସହିପାରନ୍ତି? ସ୍ୱାଧୀନତା ପୂର୍ବରୁ ଆମ ପରିବାରର ଲୋକେ ଖଣି ବ୍ୟବସାୟ କରୁଥିଲେ, ଏବେ ମଧ୍ୟ କରୁଛନ୍ତି, ଏବଂ ଖଣି ବ୍ୟବସାୟ କରିବାଟି ପାପ। ତ ଇଲିଗାଲ ମାଇନିଂର ଆପଣଙ୍କର ଅଂଶ ଅଛି କି? ସେଇଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା, ସେଥିରେ କିଛି ନାହିଁ। ସବୁ କଥା କୋର୍ଟ କଚେରୀରେ ନିଷ୍ପତ୍ତି ହୋଇଛି, କୌଣସି ଇଲିଗାଲ ନାହିଁ। 1981 ପରଠାରୁ ମୁଁ ବି ଆଉ ଖଣି ବ୍ୟବସାୟରେ ନାହିଁ। ଯେଉଁ ମୁହୂର୍ତ୍ତରେ ମନ୍ତ୍ରୀ ହେଲି, ତାପରେ ମୁଁ ଆଉ ଖଣି ବ୍ୟବସାୟରେ ନାହିଁ। ଏବଂ ଖଣି ବ୍ୟବସାୟ ମୁଁ ଏବେ ବି କହିବାକୁ ଚାହେଁ, ମୁଁ ଅନ୍ୟ ଆଗରୁ ଅନ୍ୟ ବ୍ୟବସାୟ କରୁଥିଲି, ମୁଁ ଯେ ବ୍ୟବସାୟ ନ କରୁଥିଲି ତା ନୁହଁ। ଏବେ ବ୍ୟବସାୟ କରୁଛନ୍ତି କି ନାହିଁ? ଏବେ କୌଣସି ବ୍ୟବସାୟ କରୁନି। ତ ମନ୍ତ୍ରୀ ହେଲା ପରେ କୌଣସି ବ୍ୟବସାୟ କରୁନି। ସେ ତ ପଟ୍ଟନାୟକ, ଯଦି ମୁଁ ଟିକେ ଅଧିକ ପର୍ସନାଲ ହେବି, ସାଧାରଣ ଧାରଣା ରହିଛି ଯେ ଆପଣ ହେଲେ ଜଣେ ଧନୀ ନେତା, ଆପଣଙ୍କ ପାଖରେ ବହୁତ ଟଙ୍କା ଅଛି। ସିଏ ମୋର ପରମ ସୌଭାଗ୍ୟ, ମୁଁ ଧନୀ ନ ହେଇକି ଯଦି ଧନୀ ବୋଲି ମୋତେ ଲୋକ କହିଲେ, ମୋର ସେତେ ଦୁଃଖ କରିବାର କଥା। ଆପଣଙ୍କ ପାଖରେ ଟଙ୍କା ଅଛି କି ନାହିଁ? ମୋ ପାଖରେ ଟଙ୍କାର ଆବଶ୍ୟକତା କ'ଣ ଅଛି? ମୋର ଯାହା ସର୍ବନିମ୍ନ। ଆଉ କୁହାଯାଉଛି ଯେ PCC ପ୍ରେସିଡେଣ୍ଟ ଯଦି ଆପଣ ହୁଅନ୍ତି, ଯେହେତୁ ଆପଣଙ୍କ ପାଖରେ ଅଧିକ ଟଙ୍କା ଅଛି, ଆପଣ ଭଲ ଭାବରେ ମ୍ୟାନେଜ୍ କରିପାରିବେ। ଶୁଣନ୍ତୁ, ଆପଣଙ୍କର ଯଦି ମୋ ପ୍ରତି ବିଶ୍ୱାସ ହେବ, ଆପଣ ଯଦି ମୋତେ କିଛି ଅର୍ଥ ଦେଇଦେବେ, ସେଥିପାଇଁ ମନା ଅଛି ନା? ଆପଣଙ୍କ ପାଖରେ ଅଛି କି ନାହିଁ? ମୋ ପାଖରେ ଅର୍ଥ ନାହିଁ, ମୋର ଯାହା ଅଛି ଆପଣ ଇଲେକ୍ସନ୍ ରିଟର୍ଣ୍ଣରେ ଦେଖିଥିବେ ମୋ ପାଖରେ କେତେ ଅଛି। ତ ଆପଣ କେମିତି ଏସବୁ ମ୍ୟାନେଜ୍ କରନ୍ତି, ଇଲେକ୍ସନ୍ ଏକ୍ସପେଣ୍ଡିଚର, PCC ପ୍ରେସିଡେଣ୍ଟ ଥିଲାବେଳେ ଏ ଟଙ୍କା ସବୁ କେଉଁଠୁ ଆଣନ୍ତି? ମୁଁ ତ ବଡ଼ ଆଶ୍ଚର୍ଯ୍ୟ ହେଉଛି, ଓଡ଼ିଶାରେ ଇଲେକ୍ସନ୍ ଏକ୍ସପେନ୍ସେସ୍ ୱାଜ୍ ସୋ ଲିଟଲ୍। 1980 କୁହନ୍ତୁ, 1985 କୁହନ୍ତୁ, 1990 କୁହନ୍ତୁ, 1995 କୁହନ୍ତୁ, ଓଡ଼ିଶାରେ ଇଲେକ୍ସନ୍ ଏକ୍ସପେନ୍ସଟା ଏଇଟା ହାଇ ନଥିଲା। ଯେକୌଣସି ଗୋଟେ ବର୍ତ୍ତମାନ ସମୟରେ, ବର୍ତ୍ତମାନ ନବୀନ ବାବୁ ସରକାରକୁ ଆସିକି ଇଲେକ୍ସନ୍ ଦାୟିତ୍ୱ ସବୁ ଯଦି ନେଲା ପରେ, ଏବେ ପଞ୍ଚାୟତ ୱାର୍ଡ଼ ମେମ୍ବର ଠୁ ଇଲେକ୍ସନ୍ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ହାଇଲି ଏକ୍ସପେନ୍ସିଭ, ସେ ତ ଓଡ଼ିଶାର ଆଗରୁ ନଥିଲା। ସେ ତ ପଟ୍ଟନାୟକ, ଯେ ପ୍ରଦେଶ କଂଗ୍ରେସ କମିଟିର ଜଣେ ସଭାପତି ହେଲେ, ତାଙ୍କୁ ହାତରୁ କିଛି ଟଙ୍କା ଯୋଗାଡ଼ କରିବା ପାଇଁ ପଡ଼େ କି ଏ ଖର୍ଚ୍ଚ ତୁଲାଇବା ପାଇଁ? ଏ ଟଙ୍କା କିଏ ଦିଅନ୍ତି? ଏବଂ ଫଣ୍ଡସ୍ କଲେକ୍ସନ୍ ଗୋଟେ ବଡ଼ ଇସ୍ୟୁ କି PCC ପ୍ରେସିଡେଣ୍ଟଙ୍କ ପାଇଁ? ନିଶ୍ଚୟ ଗୋଟିଏ ଇସ୍ୟୁ, ନିଶ୍ଚୟ ଗୋଟିଏ ଇସ୍ୟୁ, କିନ୍ତୁ ଏବଂ ସେଥିପାଇଁ ଧନୀ ନେତାଙ୍କର ଆବଶ୍ୟକତା ଅଛି? ନାଇଁ, ସେଠୁ ମୋତେ ଭଗବାନ ସେଥିରୁ ବଞ୍ଚାଇ ଦେଇଛନ୍ତି। କାରଣ ମୁଁ 15 ମନ୍ତ୍ରୀ ଥିଲି, କେବେ ଭୁଲରେ କେହି ଜଣେ ବ୍ୟବସାୟୀ ଓଡ଼ିଶାର କହିପାରିବ ନାହିଁ ଯେ ମୁଁ କାହାକୁ ଅର୍ଥ କାହାଠୁ ଆଶା କରିକି କାହାକୁ ମାଗିଛି। କାରଣ ଆପଣଙ୍କ ପାଖରେ ଅଧିକ ଅର୍ଥ ଥାଏ? ନା, ମୋର ଆବଶ୍ୟକତା ନଥିଲା, ମୋର ଆବଶ୍ୟକତା ନଥିଲା। କିନ୍ତୁ ଯଦି PCC ସଭାପତି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଇଲେକ୍ସନ୍ ପତ୍ର ରହିଥାନ୍ତି, ହୁଏତ ମୋତେ କାହାକୁ ଅନୁରୋଧ କରିବାକୁ ପଡ଼ିଥାନ୍ତା ଯେ ଟଙ୍କା ଦିଅ, ସାହାଯ୍ୟ କର ବୋଲି। କିନ୍ତୁ ସେ ତ ପଟ୍ଟନାୟକ, ଜଣେ ନେତା ସାଧୁ ହେଇ ରହିପାରିବ କି? ପାରିବ। ଆପଣଙ୍କ ସମ୍ପର୍କରେ ହାଇକୋର୍ଟ କହିଥିଲେ ଯେ ଆପଣ ଜଣେ ଅଭ୍ୟାସଗତ ଲାଞ୍ଚ ନେବା, ଲାଞ୍ଚ ନେତା ନୁହଁ, ଲାଞ୍ଚ ଦେତା, ଦେତା ଲାଞ୍ଚ ଦେତା ଦେତା ଲାଞ୍ଚ ତ ନେଇନି। ଆପଣ ଲାଞ୍ଚ କାହାଠୁ ନେଇଛି କି? ଲାଞ୍ଚ ଦେବା ବ୍ୟକ୍ତି ତ ବ୍ୟବସାୟ, ସେ ପୁଣି କିଏ ଜାଣିବା ଦରକାର ଆପଣ? ମୁଁ କିଛି ଜାଣିନି ସେ ବିଷୟରେ। ମୋର ଜଣେ ମ୍ୟାନେଜର, ସିଏ କେଉଁ ଅଫିସରକୁ ଲାଞ୍ଚ ଦେଇଥିଲା ତାର କାର୍ଯ୍ୟ କରିବା ପାଇଁ, ସେଇଟା ଧରା ପଡ଼ିଗଲା। ସେଠି ମୁଁ ଜାଣିଲି ଲାଞ୍ଚ ଦେତା, ତ କୋର୍ଟ କାହିଁକି କେମିତି? ସୁପ୍ରିମକୋର୍ଟ ଖାଲି କୋର୍ଟ କ'ଣ କହିଲା, ସୁପ୍ରିମକୋର୍ଟ କ'ଣ କହିଲା ଆପଣ ଶୁଣୁନାହାନ୍ତି? ଶୁଣନ୍ତୁ, ନୈତିକତା ଦୃଷ୍ଟିରୁ ଯେଉଁ ମୁହୂର୍ତ୍ତରେ ଗୋଟେ ରିମାର୍କ ମୋ ବିରୁଦ୍ଧରେ ପାସ୍ ହେଲା, ଏଇ ଯେଉଁ କଥାଟି ଆପଣ କହୁଛନ୍ତି, ମୁଁ ଯେଉଁଟାକି ଜାଣିନି ଶୁଣିନାହିଁ କିଛି ନାହିଁ, କେସ୍ ଥିଲା ମୋ ମ୍ୟାନେଜର ନାଁରେ, ମ୍ୟାନେଜର କାହାକୁ ପଇସା ଦେଇଥିଲା, ସେଥିରେ ମୁଁ କେମିତି ସମ୍ପୃକ୍ତ? ଆପଣ ନଜାଣି କ'ଣ ଆପଣ ମ୍ୟାନେଜର ଟଙ୍କା ଦେଉଥିଲେ, ଲାଞ୍ଚ ଦେଉଥିଲେ? ମୁଁ
ତାର କ'ଣ କାମ ପାଇଁ ଦେଇଥିଲା, ସେଥିରେ ମୁଁ କେମିତି ଯାଇ, ମୋର ମ୍ୟାନେଜର ଯିଏ ତାର କ'ଣ ଟ୍ରାନ୍ସପୋର୍ଟ ଫ୍ରାନ୍ସପୋର୍ଟ ବ୍ୟବସ୍ଥା ଥିଲା, ସେଥିପାଇଁ କାହାକୁ ସିଏ ପଇସା ଦେଇଥିଲା, ସେଥିପାଇଁ ମୁଁ ଦାୟୀ। ତ ଆପଣଙ୍କ କର୍ମଚାରୀ ପାଇଁ ଆପଣ ଦାୟୀ ନୁହନ୍ତି? ଆରେ ସେ ମୋ କାମ ପାଇଁ ସିନା କରିଥିଲେ ମୁଁ ଦାୟୀ ହେଇଥାନ୍ତି, ମୋ କାମ ପାଇଁ ଦେଇଥିଲା କି? ତାହେଲେ କୋର୍ଟ ଆପଣ କାହିଁ କହିଲେ? କହିଦେଲେ, ସେଥିପାଇଁ ସୁପ୍ରିମକୋର୍ଟରୁ ଶୁଣିଲେ। ଯଦି ଆଉ କେହି କହିବା ଉଚିତ ନୁହଁ, ଆଉ କେହି ହାଇକୋର୍ଟ ଜଜ୍ ହେଇଥାନ୍ତେ, ସୁପ୍ରିମକୋର୍ଟର ଜଜମେଣ୍ଟ ପଡ଼ିଲା ପରେ ହୁଏତ ସେ ଚାକିରି ବାକିରି ଛାଡ଼ିଦେବା ଉଚିତ ଥିଲା। ତ କିନ୍ତୁ ସେ ତ ପଟ୍ଟନାୟକ ଆପଣଙ୍କ ପାଇଁ ସେଇଟା ଗୋଟେ ବଡ଼ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହୃତ ହେଇଛି କି ନାହିଁ? କଥା କଥାକେ ଆପଣ ଅଭ୍ୟାସଗତ ଲାଞ୍ଚଦାତା ବୋଲି ଲୋକ ଆପଣ ସେ କଥା କହୁଛନ୍ତି, ମୁଁ ନୁହେଁ ଯେଉଁଟା ସୁପ୍ରିମକୋର୍ଟ, ଆପଣ ସୁପ୍ରିମକୋର୍ଟକୁ ଅବମାନନା କରୁଛନ୍ତି। ଆପଣ ଏକଥା କହିକି ସୁପ୍ରିମକୋର୍ଟକୁ, ମୁଁ ହାଇକୋର୍ଟର ମତ କଥା କହୁଛି, ମୁଁ ହାଇକୋର୍ଟର ମତ କଥା କହୁଛି, ମୁଁ ବା ତା ଉପରେ ତାପରେ ସୁପ୍ରିମକୋର୍ଟ ହେଇଛି। ଶୁଣନ୍ତୁ, ଆପଣ ହାଇକୋର୍ଟ କଥାରେ ଯିଏ କହିବ ସିଏ ପୁଣି ସୁପ୍ରିମକୋର୍ଟ କଥା ଚିନ୍ତା କରିବ ନା ନାହିଁ? ତେଣୁ ମୋର ଦୋଷ ତ୍ରୁଟିକୁ ଆପଣଙ୍କର କ'ଣ ଜନସାଧାରଣଙ୍କର ପ୍ରବେଶ କରିବା ଏହା ଲକ୍ଷ୍ୟ? ଯଦି ଏହା ଲକ୍ଷ୍ୟ ତାହେଲେ ଶୁଣନ୍ତୁ ସୁପ୍ରିମକୋର୍ଟ କ'ଣ କରିଛି କହିଛି। ଯଦି ଆପଣ ସେ କଥା କହିଲେ, ମୁଁ ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କ ପାଇଁ ରଖିବା ପାଇଁ ଚାହେଁ। ବଡ଼ ବଡ଼ିଆ ଲୋକମାନଙ୍କ ପାଖରେ ବଡ଼ ବଡ଼ ଓକିଲ ଅଛନ୍ତି, ସେମାନେ କୋର୍ଟର ପ୍ରୋସିଡିଂକୁ ପ୍ରଭାବିତ କରନ୍ତି କି ନାହିଁ? ସୁପ୍ରିମକୋର୍ଟ ହାଇକୋର୍ଟରେ ଗୋଟେ ଜଜମେଣ୍ଟ ଆଣିବା ପାଇଁ ଯେଉଁ ବଡ଼ ବଡ଼ ଓକିଲମାନେ ବସିଛନ୍ତି, ଆମେ ଆମର ଗୋଟେ ଇନ୍ ଜେନେରାଲ କହିବା ପାଇଁ ଚାହୁଁଛୁ, ଆମର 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 ସିଷ୍ଟମ ଯାହା, ଆମର କଲଚର ଯାହା, ଆମେ ଜଜ୍ମାନଙ୍କୁ ଡିସିସନ କରି କହିବାଟା ଉଚିତ ନୁହେଁ, ଉଚିତ ନୁହେଁ। କିନ୍ତୁ ବର୍ତ୍ତମାନ ସମୟରେ ମିଡ଼ିଆ ଆକ୍ଟିଭିଜିମ୍ ହେଲାଣି, ବେଳେବେଳେ ମିଡ଼ିଆ ବି ପ୍ରଶ୍ନ କରୁଛି ଯେ କୋର୍ଟରେ କିଭଳି କାମ ଚାଲିଛି। ନେକ୍ସଟ କ୍ୱେଶ୍ଚିନ୍ ସହିତ ନିରଞ୍ଜନ ପଟ୍ଟନାୟକଙ୍କ ପାଇଁ। ଓଡ଼ିଶାର ଦୁର୍ଗତି ପରିବର୍ତ୍ତନ ପାଇଁ ନୂଆ ଆଞ୍ଚଳିକ ଦଳ କ'ଣ ଆବଶ୍ୟକତା ଅଛି କି? ଯଦି ଅଛି ତ ଆପଣ ଏଥିରେ ନେତୃତ୍ୱ ନେବେ ନା ନାହିଁ? ମୁଁ ସେ କଥା ଝିଅ ଭାବିନାହିଁ କେବେ। ନା ଆପଣ ଭାବୁଛନ୍ତି କି ଆଉ ଗୋଟେ ଦଳ ହେବା ଦରକାର ବୋଲି? ଦଳ ଅତୀତରେ ତ ବହୁ ଆଞ୍ଚଳିକ ଦଳ ଏମିତି ଓଡ଼ିଶାରେ ହେଇଛି। ହଁ, ବିଜୁ ପଟ୍ଟନାୟକ ମଧ୍ୟ ନିଜେ ସେମିତି କରିଥିଲେ, ହଁ ନନ୍ଦିନୀ ଶତପଥୀ ମଧ୍ୟ କରିଥିଲେ, ବିଫଳ ହେଇଥିଲେ, ବହୁ ଲୋକ କରିକି ବିଫଳ ହେଇଛି, ସଫଳ ହେଇଥିଲେ ନବୀନ ପଟ୍ଟନାୟକ। ତ ନିରଞ୍ଜନ ପଟ୍ଟନାୟକ କରି ସଫଳ ହେଇପାରିବେ କି? ସିଧା ପ୍ରଶ୍ନ। ସଫଳ ନବୀନ ପଟ୍ଟନାୟକ ହେଇନାହାନ୍ତି ବୋଲି ମୁଁ କହିବି, ତାର କାରଣ କ୍ଷମତାରେ ଆସିଛନ୍ତି 16 ବର୍ଷ ଧରି, ଆଉ କ'ଣ କରିଥାନ୍ତେ? କଂଗ୍ରେସ ଦଳ ବିଜେପି ଦଳର ବିଫଳତା ପାଇଁ ନବୀନ ପଟ୍ଟନାୟକ ସଫଳ। ଏନିୱେ ଆପଣ ସେଭଳି ଗୋଟେ ପଲିଟିକାଲ କମ୍ବିନେସନ ତିଆରି କରିପାରିବେ କି ଯାହା ଏଇଭଳି ସିଚୁଏସନର ଫାଇଦା ନେଇପାରିବ, ଏବଂ ସେ ସାମର୍ଥ୍ୟ ଆପଣଙ୍କ ପାଖରେ ଅଛି କି ଶ୍ରୀଯୁକ୍ତ ପଟ୍ଟନାୟକ? ନାଇଁ, ସେମିତି ମୁଁ ସେ କେବେ ଚିନ୍ତା କରି ନେଇ ପାରିବି। ଆପଣଙ୍କ ପାଖରେ ସାହସ କମିଯାଉଛି କି? ମୋ ଉପରେ ଚିନ୍ତା କରି ନେଇ, ୟେସ୍, ଯଦି ତା ବି କୁହନ୍ତି, ତା ସହିତ ଗୋଟିଏ ଆଞ୍ଚଳିକ ଦଳକୁ ଠିଆ କରାଇକି ସୁଦୃଢ଼ କରିବା ପାଇଁ ଯେଉଁ ସମୟ ଦରକାର, ଯେଉଁ ସାମର୍ଥ୍ୟ ଦରକାର, ଯେଉଁ ଅର୍ଥ ଦରକାର, ତା ହୁଏତ ମୋ ପାଖରେ ନାହିଁ, ମୁଁ କେମିତି ପାରିବି? ଆଉ ମୁଁ ଗୋଟିଏ ଦଳରେ 45 ବର୍ଷ ହେଲା ରହିଲିଣି, ମୁଁ କାହିଁକି ସେ ବିଷୟରେ ଏଇନା ଚିନ୍ତା କରିବି? କିନ୍ତୁ ହାଇକମାଣ୍ଡଙ୍କ ଅଙ୍କୁଶରୁ ଆପଣ ମୁକ୍ତ ହୋଇଯିବେ ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଧୀନ ଭାବରେ ଆପଣ କାମ କରିବେ। ମୁଁ ଏବେ ବି ମୁକ୍ତ, ମୁଁ କାହା ଦ୍ୱାରା ଆବଦ୍ଧ ନୁହେଁ। ମୋର ଏକମାତ୍ର ଲକ୍ଷ୍ୟ ଜୀବନରେ, ଯେଉଁ ଲକ୍ଷ୍ୟ କି ପିଲାଦିନେ ଥିଲା, ଯୁବକ ଅବସ୍ଥାରେ ଥିଲା, ରାଜନୀତି କାଳ ମଧ୍ୟ ଥିଲା, ଓଡ଼ିଶାର ଏବଂ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ମୁଁ ବୁଦ୍ଧ ପରିକର। ସେଥିପାଇଁ ଯାହା କିଛି ଦାନ ଦେବାକୁ ପଡ଼ିପାରେ ମୁଁ ସେଥିପାଇଁ ପ୍ରସ୍ତୁତ, ଏବଂ ମୋର ଶକ୍ତି ଥିଲା ପର୍ଯ୍ୟନ୍ତ ସେହି କାର୍ଯ୍ୟ ହିଁ କରିବି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ପାଇଁ। ଆପଣ କହିଥିଲେ ଯେ କଂଗ୍ରେସ ଦଳର ଅନେକ ମୂଷା ଅଛନ୍ତି ଯେଉଁଥିରେ କେବଳ ସେମାନେ ପଇସା ପାଇଁ ଆସନ୍ତି, ତ ବର୍ତ୍ତମାନ ସେମାନେ ଅଛନ୍ତି କି? ଯଦି ଅଛନ୍ତି, କିପରି ଭାବେ କେଉଁ ଔଷଧ ପ୍ରସ୍ତୁତ କଲେ ଆମେ ସେମାନଙ୍କୁ ବାହାର କରାଯାଇପାରିବ? ଯଦି ନାହାନ୍ତି, କଂଗ୍ରେସ ଦଳ କ'ଣ କଲା, କେଉଁ ଔଷଧ ପ୍ରସ୍ତୁତ କଲା ଯାହାଫଳରେ ସେମାନେ ପଳେଇଲେ? ମୂଷା ସବୁ ଦଳରେ ଅଛନ୍ତି, କେଉଁ ଦଳରେ ଯେ ମୂଷା ନାହାନ୍ତି? କଂଗ୍ରେସ ଦଳରେ ଅଧିକ ମୂଷା କି? ଅଧିକ ହେଲା ମୁଁ ଗଣିନି, ବିଜେଡ଼ି ଦଳରେ ବି ମୂଷା ଅଛନ୍ତି, ସବୁ ରାଜନୈତିକ ଦଳରେ ମୂଷା ଅଛନ୍ତି, ଆଉ ଝିଅ ତୁମ ଘରେ ବି ସୁଦ୍ଧା ମୂଷା ଥାଇପାରନ୍ତି, ମୂଷା ସମସ୍ତଙ୍କ ଘରେ ଅଛନ୍ତି। ମୂଷା କେଉଁଠି ଥାଏ? ଔଷଧ ବି ଦେଇହେବ ମୂଷାଙ୍କୁ ମାରିବା ପାଇଁ? ଆପଣ ଯଦି ଚାହିଁବେ, ଆପଣଙ୍କ ଦଳରେ ଯେଉଁ ମୂଷାମାନେ ଅଛନ୍ତି ତାଙ୍କୁ ବିଷ ଦେଇକି ମାରିଦେଉ ନାହାନ୍ତି, ଦଳରୁ ବିତାଡ଼ିତ କରୁନାହାନ୍ତି? ବିଷ କାହିଁକି ରଖୁଛନ୍ତି? ଶୁଣନ୍ତୁ, ବିଷ ଦଳଟା ପାପରେ ବାବୁ ନୁହଁ ସାର୍, ଯଦି କଳିଯୁଗରେ ଏଇଟା କିଛି ପାପ ନୁହେଁ, ଯଦି ଯେଉଁମାନେ ଅନ୍ୟାୟ କରୁଛନ୍ତି ତାଙ୍କୁ ଆମେ ମାରିଦେବା ଦରକାର, ବଞ୍ଚେଇକି ରଖିବାର କୌଣସି ଅଧିକାର ଆମର ନାହିଁ। ଯେଉଁମାନେ କରୁଛନ୍ତି ତାଙ୍କୁ ଧରିବା, ତାଙ୍କୁ ମାରିବା, ଠିକ ଅଛି ସାର୍, ଆପଣ ଆଇନ ପ୍ରଣୟନ କରୁଛନ୍ତି ସାର୍, ଆପଣ ଆଇନ ଦ୍ୱାରା ସେ ଯେଉଁଦିନ ଧରା ପଡ଼ିବେ,
ଆପଣ ଧରିବେ କି ନାହିଁ ମୂଷା ଆପଣ ଧରିବେ କି ନାହିଁ ମୋ ହାତରେ ଯଦି ଶାସନର ଡୋରି ଥାଏ ଆପଣ ବି ଥିଲେ ପିସିସି ସଭାପତି ଆପଣ ଚାହିଁଥିଲେ ସେ ମୂଷାକୁ ବି ଧରିପାରିବେ କେତେ ମୂଷାଙ୍କୁ ଆପଣ ଧରିଥିଲେ ମୂଷା କେଉଁଠି ଅଛନ୍ତି ମୁଁ ଜାଣିଥିଲି କିନ୍ତୁ ଏବେ ଜାଣିଛନ୍ତି କି ନାହିଁ କିନ୍ତୁ ଜନତା ପକ୍ଷ ପଳେଇଲା ବେଳକୁ ମୋର ଚାକିରି ଆଉ ନାହିଁ ଓକେ ନେକ୍ସଟ କ୍ୱେଶ୍ଚନ୍ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କୁ ମୋର ସିଧାସଳଖ ଭାବରେ ପ୍ରଶ୍ନ 2013 14 ବେଳକୁ ଯେତେବେଳେ ଜୟଦେବ ଜେନା ଆପଣଙ୍କର ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଲେ ସେ ପ୍ରଦେଶ କଂଗ୍ରେସ ଭବନରେ ଗୋଟିଏ ଖୋଲା କଥା କହିଥିଲେ ସେ କହିଥିଲେ କି ଯେ ତାଙ୍କୁ 2009 ନବୀନ ପଟ୍ଟନାୟକ ବିଦା କରିଥିଲେ ମୋର ପ୍ରଶ୍ନ ହେଉଛି ଆପଣ ପିସିସି ସଭାପତି ଦାୟିତ୍ୱ ନେଲା ପରେ ଓଡ଼ିଶାରେ 3-3 ଆପଣ ଉପନିର୍ବାଚନ ଜିତିଲା ପରେ ନବୀନ ପଟ୍ଟନାୟକଙ୍କ ଇସାରାରେ ଆପଣଙ୍କର ପଦବୀ ଯାଇନଥିଲା ତ ସେ କହିଥିଲେ ନବୀନ ପଟ୍ଟନାୟକଙ୍କ ଯୋଗୁଁ ଯାଇଥିଲା ମୁଁ ଜାଣେ ଆପଣଙ୍କୁ ଭଲ ଭାବରେ ଜାଣେ ଆପଣ ଜଣେ ଆମର ପୁରୁଣା ସହକର୍ମୀ ଥିଲେ ବର୍ତ୍ତମାନ ଆମ ପୁରୁଣା ସହକର୍ମୀ ନାହାନ୍ତି ଏବଂ ନୂଆ ଦଳ ତିଆରି କରିଛନ୍ତି ଶୁଣନ୍ତୁ ଆଜ୍ଞା ଆପଣ ସବୁ ପ୍ରଶ୍ନ ଯାହା ପଚାରିଲେ ତା ଉତ୍ତର ଆପଣ ନିଜେ ଦେଇଛନ୍ତି ପୁଣି ମୋତେ କାହିଁ ପଚାରୁଛନ୍ତି ଓଡ଼ିଶାର ଲୋକ ଏଇଥିପାଇଁ ଜାଣିବା ପାଇଁ ଚାହୁଁଛନ୍ତି 2 ତଳେ ବିଜୁ ଜନତା ଦଳର ଜଣେ ବରିଷ୍ଠ ସଭ୍ୟ କଟକ ଲୋକସଭାର ସାଂସଦ ସେ ଗୋଟିଏ ବିବୃତି ଦେଲେ କଂଗ୍ରେସ ଏବଂ ବିଜେଡ଼ି ମଧ୍ୟରେ ମହାମେଣ୍ଟ ହେଇପାରେ ସେଇଥିପାଇଁ ଓଡ଼ିଶାର ଜନସାଧାରଣ ବର୍ତ୍ତମାନ ଚିନ୍ତା କରୁଛନ୍ତି ଅତୀତରେ ନବୀନ ପଟ୍ଟନାୟକ କଂଗ୍ରେସ ଦଳକୁ ପରିଚାଳିତ କରୁଥିଲା ବେଳେ ବର୍ତ୍ତମାନ ପରିଚାଳିତ କରୁନାହାନ୍ତି ତ ଭର୍ତ୍ତୃହରି ମହତାବ ଯେଉଁ କଥା କହିଲେ କଂଗ୍ରେସ ଅଛୁଆଁ ନୁହେଁ ମା ଅଣ ବିଜେପି ମା ମେଣ୍ଟ କରାଯାଇବାର ଅସୁବିଧା ନାହିଁ ଏଇ କଥାଟି ତ କହିଛନ୍ତି ମୁଁ ସେଥିରେ ମୋର ପ୍ରତିକ୍ରିୟା କହିଛି ଯେ ଯେଉଁ ଦଳ ବିଜେଡ଼ି ଦଳ ବିଗତ 16 ଧରି ଓଡ଼ିଶାରେ ବିକାଶ ନାଁରେ ବିନାଶ କରିଛି ଏବଂ ଯେତେବେଳେ ଏଇନା ଓଡ଼ିଶାବାସୀ ତାଙ୍କଠୁ ମୁହଁ ଫେରିବା ପାଇଁ ଉଦ୍ୟମ କଲେଣି ସେଇ ଟାଇମ୍ରେ କଂଗ୍ରେସ ଦଳ ବିଜେଡ଼ି ସହିତ ମହାମେଣ୍ଟ କଲେ ଏହା ଆତ୍ମହତ୍ୟା ସ୍ୱରୂପ କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କ ହାତରେ ତ ମେଣ୍ଟ କୌଣସି କାମ ନାହିଁ ସେ ପ୍ରଶ୍ନର ଉତ୍ତର ସବୁ ଅବସାନ ହେଇଗଲାଣି କାରଣ ତାଙ୍କ ସୁପ୍ରିମୋ କହିଦେଲେଣି ଯେ ଆମର କଂଗ୍ରେସ ସହିତ ମହମେଣ୍ଟ କରିବାର ନାହିଁ ଆଉ ସେ ପ୍ରଶ୍ନ ଆଲୋଚନା କରିବା ଶ୍ରୀଯୁକ୍ତ ପଟ୍ଟନାୟକ ନେକ୍ସଟ କ୍ୱେଶ୍ଚିନ୍ ମୋ ତରଫରୁ ଶ୍ରୀଯୁକ୍ତ ପଟ୍ଟନାୟକ ଯେ ଶ୍ରୀକାନ୍ତ ଜେନା ଆପଣଙ୍କ ସମ୍ପର୍କରେ ଯେଉଁ ସବୁ ମତ ରଖନ୍ତି ଏବଂ ପଟ୍ଟନାୟକ ଫ୍ୟାମିଲିକୁ ଇଙ୍ଗିତ କରନ୍ତି ତ ଆପଣ କାହିଁକି ଭାବୁଛନ୍ତି ଯେ ଶ୍ରୀକାନ୍ତ ଜେନା ଆପଣଙ୍କ ଏତେ କଟୁ ସମାଲୋଚନା କରନ୍ତି ଏବଂ କଂଗ୍ରେସର ବିପର୍ଯ୍ୟୟ ପାଇଁ ଆପଣଙ୍କୁ କାହିଁକି ଦାୟୀ କରାଯାଏ ଶୁଣନ୍ତୁ ଶ୍ରୀକାନ୍ତ ବାବୁ ଜଣେ ବରିଷ୍ଠ ଓଡ଼ିଶାର ନେତା ମୋର ବି ସିଏ ଜଣେ ବନ୍ଧୁ ସିଏ ତାଙ୍କର ମତ କ'ଣ କେଉଁଠୁ ବ୍ୟକ୍ତ କରିଛନ୍ତି ମୋତେ ସେ ବିଷୟରେ ଉତ୍ତର ଦେବାକୁ କହି ଆମ ଭିତରେ ବଡ଼ ପାଚେରୀ ତିଆରି କରିବା ପାଇଁ ଆପଣ ଚେଷ୍ଟା ନ କରନ୍ତୁ ଆପଣଙ୍କ ଭିତରେ ପାଚେରୀ ନାହିଁ କି ବଡ଼ ପାଚେରୀ କହୁଛୁ ପରା ହଁ ଆହୁରି ମଜବୁତିଆ ପାଚେରୀ କରିବାକୁ ଚେଷ୍ଟା କରନ୍ତୁ ଅନେକ ନେତାଙ୍କର ଶ୍ରୀକାନ୍ତ ଜେନାଙ୍କ ଭଳି ନେତାଙ୍କର ମତାମତ ହେଉଛି ଯେ ପଟ୍ଟନାୟକ ଫ୍ୟାମିଲି ଯୋଗୁଁ କଂଗ୍ରେସର ବିପର୍ଯ୍ୟୟ ହେଇଛି ହେଲେ ତାଙ୍କ ମତ ଆପଣ କ'ଣ କରିପାରିବେ ନା ମୁଁ କ'ଣ କରିପାରିବି କିନ୍ତୁ ସମୟ ହିଁ ଉତ୍ତର ଦେବ ବ୍ୟକ୍ତିଗତ ଭାବରେ କାହାର ବିରୁଦ୍ଧରେ ମୁଁ କହିବାକୁ ଚାହେଁ ଦିସ୍ ଇଜ୍ ବହୁତ ତଳ ଶ୍ରେଣୀକୁ ଚାଲିଯିବାକୁ ପଡ଼ିବ ଏବେ ରିସେଣ୍ଟ କେସ୍ ଯେଉଁ ହେଇଛି ଯବାନ ଆତ୍ମହତ୍ୟା କରିଛନ୍ତି ତ ସେଥିପାଇଁ ରାହୁଲ ଗାନ୍ଧୀ ଏତେ ନ୍ୟାୟ ଦେଉଛନ୍ତି ଏତେ ଆନ୍ଦୋଳନ କରୁଛନ୍ତି ସବୁ କରୁଛନ୍ତି ସେଇ କେସ୍ଟା ଯେତେବେଳେ କୃଷି ଯେତେବେଳେ ଚାଷୀ ଆତ୍ମହତ୍ୟା ହେଉଛି କି ନାରୀ ଧର୍ଷଣ ହେଉଛି ସେଇ ଜିନିଷଟା ଏତେ କ'ଣ ପାଇଁ ହେଉନି ହାଇଲାଇଟ୍ ଯେଉଁଟା ଏବେ କେସ୍ରେ ହାଇଲାଇଟ୍ ହେଉଛି ବରଗଡ଼ରେ ଯେଉଁ ଚାଷୀ ଆତ୍ମହତ୍ୟା ହେଇଥିଲା ରାହୁଲ ଗାନ୍ଧୀ ନିଜେ ଆସି ଯେଉଁ ଆତ୍ମହତ୍ୟା କରିଲେ ତାଙ୍କ ଘରକୁ ଯାଇ ଚାଷୀମାନଙ୍କର ଦୁଆର ଦୁଆର ବୁଲିକି ଯାଇଛନ୍ତି ତେଣୁ ତାଙ୍କ ଦରଦ ନାହିଁ ବୋଲି କାହିଁ ଭାବୁଛନ୍ତି ଯିବାଟା କିଛି ନାହିଁ ନା ପଦକ୍ଷେପ ଯେଉଁ ଅନୁସାରେ ନେଉଛି ଯେଉଁଟା ଆଖି ଦୃଷ୍ଟି ହେବା ଦରକାର ଯେମିତି ଏ ଜିନିଷଟା ହାଇଲାଇଟ୍ ହେଉଛି ପେପର ଫ୍ରଣ୍ଟ ପେଜ୍ରେ ଆସୁଛି ବିରୋଧୀ ଦଳ ଭୂମିକାରେ ଅଛନ୍ତି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ତାଙ୍କର କର୍ତ୍ତବ୍ୟ ସେ କର୍ତ୍ତବ୍ୟ ଠିକ୍ ଭାବରେ ସେ ସମ୍ପାଦନ କରିଛନ୍ତି ତ ରାହୁଲ ଗାନ୍ଧୀ ବରଗଡ଼ ଗଲେ କ'ଣ ଚାଷୀ ଆତ୍ମହତ୍ୟା ବନ୍ଦ ହେଇଗଲା ସେଥିପାଇଁ ଯାଇକି ରାହୁଲ ଗାନ୍ଧୀ ଯାଇ ଏ ରାହୁଲ ଗାନ୍ଧୀ କ'ଣ କଲେ ଆପଣଙ୍କ ସରକାର ଏତେ ଦିନ ଧରି କେନ୍ଦ୍ରରେ ଥିଲା ଏବଂ ଏବେ ମେଣ୍ଟ କଥା ବି ଆସିଲାଣି କଂଗ୍ରେସ ସହିତ ବିଜେଡିର ଯେ ତ ରାହୁଲ ଆପଣ କହୁଛନ୍ତି ରାହୁଲ ଗାନ୍ଧୀ ବରଗଡ଼ ଯାଇଥିଲେ ତାଦ୍ୱାରା କ'ଣ ଆକାଶ ଛିଣ୍ଡି ପଡ଼ିଲା ବି ଲେଟ୍ ଅସ୍ ବି ଭେରି ଇମ୍ପାର୍ସିଆଲ ୟୁପିଏ ସରକାର ଯେଉଁ 10 ରହିଲା
ଆପଣ ପ୍ରତ୍ୟେକ ଷ୍ଟାଟିଷ୍ଟିକ୍ସ କହିବ, ପ୍ରତ୍ୟେକ ପରିସଂଖ୍ୟାନ କହିବ କିପରି ଭାବରେ ସେହି ଦଶ ବର୍ଷ ଭିତରେ ଭାରତବର୍ଷର ଇକୋନୋମିକ କଣ୍ଡିସନର ଇମ୍ପ୍ରୁଭମେଣ୍ଟ ହୋଇଥିଲା। ବରଗଡ଼ ଚାଷୀ କଥା କୁହନ୍ତୁ ସାର। ନାଇଁ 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 ରୁହନ୍ତୁ, ବରଗଡ଼ରେ ଚାଷୀ ଆତ୍ମହତ୍ୟା ହୋଇଗଲା କି ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ? ପ୍ଲିଜ, କିପରି ଭାବରେ ଇକୋନୋମିକ ଡେଭଲପମେଣ୍ଟ ହୋଇଥିଲା ଏବଂ କିପରି ଭାବରେ UPA ସରକାର ସବୁ ଷ୍ଟେଟକୁ ବିଭିନ୍ନ ପ୍ରକାର ସ୍କିମ୍ ମାଧ୍ୟମରେ ଯେଉଁଟାକି ଗ୍ରାମାଞ୍ଚଳର ବିକାଶ ପାଇଁ, ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ ପାଇଁ, ଗ୍ରାମାଞ୍ଚଳର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା ପାଇଁ, ସେ ରାସ୍ତା ହେଉ, ପିଇବା ପାଣି ହେଉ, ସ୍କୁଲ ହେଉ, ସ୍ୱାସ୍ଥ୍ୟ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଯଦି କିଛି ଏଫେକ୍ଟିଭ ଗଭର୍ଣ୍ଣମେଣ୍ଟ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେଲା କ୍ରମାଗତ ଦଶ ବର୍ଷ ଭିତରେ, ଅତୀତରେ କେବେ ହେଇନଥିଲା, ଏବେ ମଧ୍ୟ ହେଉନାହିଁ। ଏବେ ଯେଉଁ ସରକାର ହେଲେଣି ସେ ପ୍ରୋଜେକ୍ଟକୁ ସବୁ କାଟିଦେଲେଣି। ଓକେ, ସେ ତ ନିରଞ୍ଜନ ପଟ୍ଟନାୟକ, ଆପଣ ରାହୁଲ ଗାନ୍ଧୀଙ୍କୁ ଏତେ ପ୍ରଶଂସା କରୁଛନ୍ତି, ସୋନିଆ ଗାନ୍ଧୀଙ୍କୁ ଏତେ ପ୍ରଶଂସା କରୁଛନ୍ତି, କିନ୍ତୁ ପଟ୍ଟନାୟକ ପରିବାର କଥା କହିଲେ ରାହୁଲ ଗାନ୍ଧୀ ଏତେ ବିଗୁଡ଼ୁଛନ୍ତି କାହିଁକି? ସେ କାହିଁକି ଚାହୁଁନାହାନ୍ତି ଯେ କୌଣସି ପରିସ୍ଥିତିରେ ଜଣେ ପଟ୍ଟନାୟକ ସଂଜ୍ଞାଧାରୀ ବ୍ୟକ୍ତି ପ୍ରଦେଶ କଂଗ୍ରେସ କମିଟିର ନେତୃତ୍ୱ ନିଅନ୍ତୁ? କେବେ ରାହୁଲ ଗାନ୍ଧୀଙ୍କ ସହିତ ଆପଣଙ୍କର ଦେଖା ହେଇଥିଲା? ପଟ୍ଟନାୟକଙ୍କୁ ବିଗିଡ଼ିଲେ ଆପଣ ଜାଣିଥିବେ ମୁଁ, ଏବଂ ଏ ସମ୍ପର୍କରେ ମିଡ଼ିଆରେ ଯଦି ଆପଣଙ୍କୁ ପ୍ରଶଂସା କରୁଛନ୍ତି ରାହୁଲ ଗାନ୍ଧୀ, ତାହେଲେ ଆପଣଙ୍କୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି କାହିଁ କରୁନାହାନ୍ତି? କିଏ ପା ଥିଲି କରିଥିଲେ, କିନ୍ତୁ ବର୍ତ୍ତମାନ 2016 ମସିହାରେ ଆପଣ ଗାନ୍ଧୀ ପରିବାରରେ ଏତେ ଆନୁଗତ୍ୟ ଦେଖାଉଛନ୍ତି, ରାହୁଲ ଗାନ୍ଧୀଙ୍କୁ ଏତେ ପ୍ରଶଂସା କରୁଛନ୍ତି, କିନ୍ତୁ PCC ପ୍ରେସିଡେଣ୍ଟ ହେବା ପାଇଁ ଆପଣଙ୍କୁ କେତେ କସରତ କରିବା ପାଇଁ? ଆରେ ଭାଇ, ମୁଁ ଜମା କସରତ କରୁନାହିଁ। ଆପଣ ସେ ଭୁଲ କଥାରେ ବାରମ୍ବାର କହୁଛନ୍ତି, ମୁଁ କ'ଣ କୋଳି ମଞ୍ଜି ଖାଇ କୋଳି ପୋତିଛି ଯେ ମୁଁ ସବୁବେଳେ ସଭାପତି ହେଇଛି? ତ ଆପଣ କ'ଣ ରାଜନୀତିରେ ଜଣେ ସନ୍ନ୍ୟାସୀ କାହିଁକି? ଆପଣ କ'ଣ କ୍ଷମତାକୁ ଫେରିବା ପାଇଁ, ଦାୟିତ୍ୱରେ ରହିବା ପାଇଁ ମୋତେ ଇଚ୍ଛା ନାହିଁ? ଯେତେ ଲୋକ ଅଛନ୍ତି କ'ଣ ସବୁ ସଭାପତି ହେଇଯିବେ? ନିରଞ୍ଜନ ପଟ୍ଟନାୟକ ହେବେ କି ନାହିଁ? ନିରଞ୍ଜନ ପଟ୍ଟନାୟକ ହେଇଛନ୍ତି। ତ ରାହୁଲ ଗାନ୍ଧୀ ଆପଣଙ୍କ ଉପରେ ଖୁସି ଅଛନ୍ତି? ମୁଁ ତ ଏବେ 2 ମାସ ତଳେ ଯାଇଥିଲି, 45 ମିନିଟ ଧରି ବଡ଼ ଆନନ୍ଦ। ଆପଣଙ୍କ ଭଳି ସାରା ଭାରତବର୍ଷରୁ ଅନେକ ନେତା ତାଙ୍କୁ ଭେଟୁଛନ୍ତି, ଭେଟୁଛନ୍ତି, ତ ଭେଟିବାର କ'ଣ ଗୁରୁତ୍ୱ ରହିଛି? ଭେଟିବା ମାନେ ଯଦି ଭେଟିବା ମାନେ କିଛି ହେଲା ପ୍ରକୃତରେ, ଏବଂ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଇଗଲେ, ଆମେ ଜାଣିବୁ ଯେ ପ୍ରକୃତରେ ରାହୁଲ ଗାନ୍ଧୀଙ୍କର ବିଶ୍ୱାସ ଆପଣଙ୍କ ଉପରେ। ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କୁ ଯିଏ ଯେତେବେଳେ ଗୋଟେ ଭେଟିବ, ସେ ଗୋଟେ ଚେୟାରଟେ ଧରିକି ଆସିବ। ତ କାହିଁକି ଭେଟନ୍ତି କଂଗ୍ରେସ ନେତା? କ'ଣ ତମେ କହୁଛ? ସେ ତ ପଟ୍ଟନାୟକ, ସେ ତ ପଟ୍ଟନାୟକ, କାହିଁକି କଂଗ୍ରେସ ନେତାମାନେ ଦିଲ୍ଲୀ ଯାଆନ୍ତି? ଚେୟାର ଆଣିବା ପାଇଁ, ଚେୟାର ଆଣିବା ପାଇଁ ଯାଆନ୍ତି, ନହେଲେ ଚେୟାରକୁ ହଟେଇବା ପାଇଁ। ଭାଇ, ମୁଁ ତ ଏ ହେଉଛି କଂଗ୍ରେସର ସଂସ୍କୃତି, ସେ ତ ପଟ୍ଟନାୟକ। ଶୁଣନ୍ତୁ, ଏବଂ ଆପଣ ଯଦି ବାସ୍ତବତାକୁ ସ୍ୱୀକାର କରନ୍ତି କ୍ଷମତାରେ ବସିବା ପାଇଁ ବା କ୍ଷମତାରେ ବସିଥିବା ବ୍ୟକ୍ତିଙ୍କୁ ହଟେଇବା ପାଇଁ, ଏଇଥିପାଇଁ ହାଇକମାଣ୍ଡଙ୍କର ଆବଶ୍ୟକତା ପଡ଼େ। ସ୍କୁଲ ବେଳୁ, ହାଇସ୍କୁଲ ବେଳୁ, କଲେଜ ବେଳୁ, କଲେଜ ପରବର୍ତ୍ତୀ ସମୟରେ କିଛି ଯେତେବେଳେ ନଥିଲି, ମୁଁ କେନ୍ଦ୍ର ନେତା, ଓଡ଼ିଶା ନେତା ଯିଏ ଗଲେ ମୁଁ ତାଙ୍କୁ ଭେଟିବା ପାଇଁ ଆନନ୍ଦ ପାଏ। ତେଣୁ ମୁଁ ମୋର ସେ ଅଭ୍ୟାସ ଅଛି, ମୁଁ ଭେଟେ। ଆଉ ମୁଁ କେବେ ଯାଏନି ଦିଲ୍ଲୀ ସୋନିଆ ଗାନ୍ଧୀ ବସିବା ପାଇଁ ବା ହଟିବା ପାଇଁ, ହଟେଇବା ଚେୟାରଟେ ନେଇକି ଆସିବା ପାଇଁ ମୁଁ କେବେ ଯାଏନି। ସାର୍, 2012 ମସିହାରେ ଆପଣ ଯେତେବେଳେ ସଭାପତି ଥିଲେ, ସେତେବେଳେ ସମସ୍ତଙ୍କ ବିଶ୍ୱାସ ଥିଲା କି ମାନେ କଂଗ୍ରେସ ଦଳ ବହୁତ ଗ୍ରୋ ବି କରିଥିଲା, ଆଉ ମାନେ ସମସ୍ତଙ୍କ ଗୋଟେ ମାଇଣ୍ଡକୁ ପଳେଇ ଆସିଥିଲା କି ଏଇଟା ବହୁତ ଆଗେଇବ। ତାପରେ ସବୁ ଚେଞ୍ଜେସ୍ ହେଇଗଲା, ତାପରେ ଏବେ ଯଦି କାଲିକି ଆପଣଙ୍କୁ ସୋନିଆ ଗାନ୍ଧୀ କରିଦିଅନ୍ତି ସଭାପତି, ତାହେଲେ ଆପଣଙ୍କ ସେ ୱିଲ୍ ପାୱାର ଅଛି କି ଆପଣ ଫେର ସେଇ ଲୋକଙ୍କ ସେଇ ଜିନିଷଟାକୁ ମାନେ ଆଗେଇ ନେବେ? ପୁରା କହିଲି, ଏ ଶରୀରରେ ଶକ୍ତି ଥିଲା ପର୍ଯ୍ୟନ୍ତ, ବୁଦ୍ଧି ଥିଲା ପର୍ଯ୍ୟନ୍ତ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବି। ସିଏ କର୍ମୀ ହେଇପାରେ, ଯେଉଁ ପରିସରରେ ଥାଏ ନା କାହିଁ, କାହିଁକିନା ମୋ ଜୀବନରେ ଯେତେବେଳେ ଯେଉଁ ସୁଯୋଗ ପାଇଛି, ହୁଏତ ମ୍ୟୁନିସିପାଲିଟି କାଉନସିଲର ହେଇପାରେ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହେଇପାରେ, ବ୍ୟାଙ୍କ ପ୍ରେସିଡେଣ୍ଟ ହେଇପାରେ, ମନ୍ତ୍ରୀ ହେଇପାରେ, MLA ହେଇପାରେ, ବା PCC ସଭାପତି ହେଇପାରେ, ମୋ କର୍ତ୍ତବ୍ୟରେ ମୁଁ କେବେ ହିଳା କରିନାହିଁ, ନିଷ୍ଠାର ସହିତ ଓଡ଼ିଶାର ଜନସାଧାରଣ ପାଇଁ କାମ କରିଛି, ଯେତେ ଦିନ ଶକ୍ତି ଥିବ କାମ କରିବି। ଓକେ, ନେକ୍ସଟ କ୍ୱେଶ୍ଚନ। ଆପଣ ଯଦି ସଭାପତି ହୁଅନ୍ତି, ତ ସୌମ୍ୟରଞ୍ଜନ ସାର୍ଙ୍କୁ ଚାହିଁବେ କି ପାର୍ଟିକୁ ଆଣିବା ପାଇଁ ଆଉ ଥରେ ସଭାପତି ହେବେ? ଯଦି ଚାହାନ୍ତି ଆପଣ ସଭାପତି ହେବେ, ଉତ୍ତର ମୁଁ କେମିତି ଦେବି? ସିଏ ବି ସ୍ୱାଭିମାନୀ ବ୍ୟକ୍ତି, ସିଏ କିଛି କମ୍ ଲୋକ ବୋଲି ଭାବିବା କଥା ନୁହେଁ। ସିଏ ସେ ଯେଉଁ ପରିସ୍ଥିତିରେ ସୌମ୍ୟବାବୁଙ୍କୁ ଦଳରୁ ଅଲଗା କରାଗଲା, ଯେକୌଣସି ଓଡ଼ିଆ ସ୍ୱାଭିମାନୀ ବ୍ୟକ୍ତି ନିଶ୍ଚିତ ଭାବରେ ତା ଭିତରେ ଦୁଃଖ ହେବ। ସେ କ'ଣ ଭୁଲ କରିଥିଲେ ସୌମ୍ୟବାବୁ? ସୌମ୍ୟବାବୁ କ'ଣ ଭୁଲ କରିଥିଲେ? ସେ ଯୁବକମାନଙ୍କୁ ସଂଗଠିତ କରୁଥିଲେ, କଂଗ୍ରେସ ପାଇଁ କାର୍ଯ୍ୟ କରୁଥିଲେ, କିନ୍ତୁ ତାଙ୍କୁ ଦଳରୁ ବହିଷ୍କାର କରା। ତ ଆପଣ ଏହାକୁ, ଆପଣ ଏ ସମ୍ପର୍କରେ ଆପତ୍ତି ଉଠାଇଥିଲେ କି ସୀତା ପଟ୍ଟନାୟକ? ମୁଁ ଯେଉଁଠି କହିବା କଥା କହିଥିଲି। ସୌମ୍ୟରଞ୍ଜନ ପଟ୍ଟନାୟକ,
ବିଜୁ ବାବୁଙ୍କୁ କହିଥିଲେ 70 ବର୍ଷ ବୟସରେ କି ଆପଣଙ୍କୁ ବିଶ୍ରାମ ନେବାର ଟାଇମ୍ ହେଇଗଲାଣି ବୋଲି, କିନ୍ତୁ ଏବେ ଆପଣ ବୟସ ସୀମା ରେଖା କରୁଛନ୍ତି, ତ ଆପଣ ସହମତ ନାହାନ୍ତି? ଆପଣଙ୍କ ଭାଇଙ୍କ ସହିତ ଆପଣ ସହମତ ନାହାନ୍ତି? ମୋର ଶରୀର ଯେତେବେଳେ ଆଉ ଦକ୍ଷ ନଥିବ, କାର୍ଯ୍ୟଦକ୍ଷ ନଥିବ, ମୁଁ ବିଶ୍ରାମ ନେବି। ଆପଣଙ୍କ ସମୟରେ ମ୍ୟୁନିସିପାଲିଟି ଇଲେକ୍ସନ୍ 3-3 ମ୍ୟୁନିସିପାଲିଟି ରେଜଲ୍ଟ ଭଲ ହେଇଥିଲା, ଏହା ସତ୍ୟ। କିନ୍ତୁ ଏତେ ରେଜଲ୍ଟ ହେଲା ପରେ କ'ଣ ଏମିତି ହେଲା ଯେ ଆପଣଙ୍କୁ PCC ସଭାପତି ପଦରୁ ହଟାଇ ଦିଆଗଲା? ଆମର ଯଦି କର୍ତ୍ତୃପକ୍ଷ ନିଷ୍ପତ୍ତି କଲେ ଯେ ଯାହା ହେଉଛି ତାଠୁ ଆହୁରି ଅଧିକ ହେବ, ଯେଉଁଟା ନିରଞ୍ଜନ ପଟ୍ଟନାୟକ ପାରୁନାହିଁ, ଆହୁରି ଭଲ ହେବ ବୋଲି ମତ ବଦଳେଇ ଦେଲେ। ସତରେ କ'ଣ ଆପଣ ପାରୁନଥିଲେ? ସିଏ ଭାବିଲେ, କିନ୍ତୁ ଆପଣ ପାରୁଥିଲେ। ମୁଁ ପାରୁ ନହେଲେ ଚାଲିଛି କାହିଁ କଲେ ବା କହିଲି ଗୋଟିଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ କାହିଁକି ମୋତେ ବଦଳାଗଲା ତାର ଉତ୍ତର ମୁଁ ପାଇନାହିଁ। ସେ ତ ପଟ୍ଟନାୟକ ଓଡ଼ିଶାର କେଉଁ ନେତା ଆପଣଙ୍କ ବିରୁଦ୍ଧରେ ଲାଗିଥିଲେ ଯେଉଁଥିପାଇଁ ଆପଣଙ୍କୁ ପଦ ହରାଇବାକୁ ପଡ଼ିଲା? କେଉଁ ନେତା? ହଁ, ଯେମିତି ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ଚାଲିଛି ପ୍ରସାଦ ହରିଚନ୍ଦନଙ୍କ ବିରୁଦ୍ଧରେ, ଆପଣଙ୍କ ବିରୁଦ୍ଧରେ କେଉଁ ନେତାମାନେ ଲାଗିଥିଲେ ଯାହାଫଳରେ ଆପଣ ପଦବୀ ହରାଇଲେ ଓଡ଼ିଶାର? ଦୁଇ ପ୍ରକାର ନେତା ଥାଇପାରନ୍ତି। ଏକରେ ଗୋଟିଏ ପ୍ରକାର ହେଲା ଯେ ପ୍ରକୃତିରେ ଓଡ଼ିଶାର ସ୍ୱାର୍ଥ ସହିତ ଓତପ୍ରୋତ ଭାବେ ଜଡ଼ିତ ଏବଂ ସେମାନେ ଅନୁଭବ କଲେ ଯେ ନିରଞ୍ଜନ ପଟ୍ଟନାୟକ ଦ୍ୱାରା ଓଡ଼ିଶାରେ କିଛି ହେବ ନାହିଁ, ସେଇଟା ଚାଲିଯିବା ଉଚିତ। ସିଏ ଗୋଟିଏ କ୍ଲାସ୍ର ଲୋକ। ଆଉ ଗୋଟିଏ କ୍ଲାସ୍ର ଲୋକ ହେଲେ ଯିଏ ଭାବୁଥିବେ ଯେ ଇଏ ପୁରା କଂଗ୍ରେସ କ'ଣ ବାନା ବାନ୍ଧିଲା ଭଳିଆ ପରିସ୍ଥିତି ଆସିଲାଣି, ଆଗକୁ ଆଗକୁ ଚାଲିଲାଣି, ଆଉ ଯଦି କଂଗ୍ରେସ ଆସିଯିବ ତାହେଲେ ଏ ନିରଞ୍ଜନ ପଟ୍ଟନାୟକ ବସିବ, ଆମେ କେମିତି ବସିବା ପାଇଁ ଚେଷ୍ଟା କରିବା? ଏଇ ଦୁଇ ଶ୍ରେଣୀର ନେତା ଚେଷ୍ଟା କରିଥିବେ। ତ କେଉଁମାନେ ବସିବା ପାଇଁ ଚାହୁଁଥିଲେ? ମୁଁ ତାଙ୍କ ନାଁ ଭାଜାନି, ଯିଏ ଚାଲୁ, ମୁଁ ତ ମୋ କାମରେ ବ୍ୟସ୍ତ ଥିଲି, ଏ ନାଁ କିଏ କଲେକ୍ଟ କରିବ? ଓଡ଼ିଶା ଜନସାଧାରଣ କ'ଣ ଆପଣ ଏତେ କାମରେ ବ୍ୟସ୍ତ ଥିଲେ ଯେ ନାଁ ଜାଣିପାରିଲେନି କେଉଁମାନେ ଆପଣଙ୍କ ବିରୁଦ୍ଧରେ ଅଛନ୍ତି? ଶୁଣନ୍ତୁ, ରାଜନୀତିରେ କେହି କାହାର ରାଜନୀତିରେ ସେଇଟା ତ ବଡ଼ କଥା ଯେ ଆପଣଙ୍କ ବିରୁଦ୍ଧରେ କେଉଁମାନେ ରାଜନୀତିରେ ଆପଣଙ୍କ ବିରୁଦ୍ଧରେ କେଉଁମାନେ ହାଇକମାଣ୍ଡଙ୍କ ପାଖକୁ ଯାଉଛନ୍ତି, ଏ ଖବର କ'ଣ ଆପଣ ଜାଣିନଥିଲେ? ଶୁଣନ୍ତୁ, ମୁଁ ଏପର୍ଯ୍ୟନ୍ତ ରାଜନୀତି କରୁଛି, ରାଜନୀତି ଛାଡ଼ି ନାହିଁ। ରାଜନୀତିରେ କେହି କାହାର ବନ୍ଧୁ ନୁହନ୍ତି, କେହି କାହାର ଶତ୍ରୁ ନୁହନ୍ତି। ବିହାରରେ ଦେଖିଲେନି ଲାଲୁ ଆଉ ତ ସେଇ ଦୃଷ୍ଟିକୋଣରୁ ନବୀନ ତା ନାଁଟା କହିଦେବି, ସିଏ ମୋର କାଲି ବନ୍ଧୁ ହେଇପାରେ, ମୁଁ ଏଇନା କାହିଁ ନାଁଟା ଆପଣଙ୍କୁ କହିବି? ସେ ତ ପଟ୍ଟନାୟକ ନବୀନ ପଟ୍ଟନାୟକ ସେଇ ଦୃଷ୍ଟିରୁ ଆପଣଙ୍କ ବନ୍ଧୁ ହେଇପାରନ୍ତି ଆଗାମୀ ଦିନରେ? ଆରେ ରାଜନୀତିରେ ବା କେହି କାହାର ବନ୍ଧୁ ନୁହନ୍ତି, ଶତ୍ରୁ ନୁହନ୍ତି କହିଲି, ତ ସେଇ ଦୃଷ୍ଟିକୋଣରୁ କ'ଣ ଆଜି ଯାହାକୁ ଆପଣ ଶତ୍ରୁ କହିଲେ? ବ୍ୟକ୍ତିଗତ ଭାବରେ ନବୀନ ପଟ୍ଟନାୟକ ମୋର ଶତ୍ରୁ ନୁହନ୍ତି କି ମୁଁ ତାଙ୍କର ବନ୍ଧୁ ନୁହେଁ, କିନ୍ତୁ ରାଜନୀତି ଦୃଷ୍ଟିକୋଣରୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ସିଏ ଓଡ଼ିଶାର ଅପକାର କରୁଛନ୍ତି, ସିଏ ଓଡ଼ିଶାର ବିକାଶ ନାଁରେ ବିନାଶ କରୁଛନ୍ତି, ଇଏ ହେଲା ମୋର ରାଜନୈତିକ ଷ୍ଟାଣ୍ଡ। ସାର୍, ଆପଣ ପୂର୍ବରୁ କହିଲେ ଯେ ମୁଁ ମଞ୍ଚ ଉପରେ ଥାଇ ଲଙ୍ଗଳ ଧରେ, ଓହ୍ଲେଇଲା ବେଳୁ ମୋ ପଦବୀ ନଥାଏ। ଏଠୁ ଉପରୁକ୍ତ କଥାବସ୍ତୁରୁ ସୁସ୍ପଷ୍ଟ ହେଇଯାଉଛି ଯେ ନିରଞ୍ଜନ ପଟ୍ଟନାୟକ ସବୁବେଳେ ନିଜ ଇମେଜ, ଫେମ୍ ଆଉ ପର୍ସନାଲିଟିକୁ ଇନକ୍ରିଜ୍ କରିବା ପାଇଁ ସବୁବେଳେ କାମ କରୁଥିଲେ, ଯେଉଁଥିପାଇଁ କଂଗ୍ରେସ ମାନେ ତଳକୁ ତଳକୁ ଖସି ଆସିଛି। ଏଥିପାଇଁ ଆପଣଙ୍କୁ ବୋଧହୁଏ ମଙ୍ଗୁଆଳ ପଦରୁ ବହିଷ୍କୃତ କରାଯାଇଛି, ଏହା କେତେ ପରିମାଣର ସତ୍ୟ? ସାର୍, ମଣିଷ ଜୀବନ ନେଇକି ଯେତେବେଳେ ଆମେ ଜନ୍ମ ହେଇଛେ, ଆମର କ'ଣ କରିବା ଉଚିତ ରେ ବାବା? ଭଲ କାମ କରିବା, ନାମ କମେଇବା, ସୁନାମ ଅର୍ଜନ କରିବା, ଲୋକମାନଙ୍କ ପାଇଁ କିଛି କାର୍ଯ୍ୟ କରିବା, ଯେଉଁ ରାଜ୍ୟରେ ଜନ୍ମ ହୋଇଛନ୍ତି ସେ ରାଜ୍ୟ ପାଇଁ କିଛି କରିବା, ଏଇଟା ତ ହେବା ଉଦ୍ଦେଶ୍ୟ ନା ନାହିଁ? ମୁଁ ସେ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଚେଷ୍ଟା କରୁଛି। କେତେ କୃତକାର୍ଯ୍ୟ ବି କେତେ ନ ବି ସମୟ ହିଁ କହିବ। ତ ଆପଣ କ୍ଷମତାକୁ ଆସିଲେ କେବଳ ଏ ସଂକଳ୍ପଗୁଡ଼ିକ ସବୁ ପୂରଣ କରିବେ ନା କ୍ଷମତା ବାହାରେ ରହିବି କିଛି କରିପାରିବେ? କ୍ଷମତାରେ କରନ୍ତୁ, ଆପଣ PCC ପ୍ରେସିଡେଣ୍ଟ ହେବେ, ଆପଣ ଦଳରେ ମନ୍ତ୍ରୀ ହେବେ, ମୁଖ୍ୟମନ୍ତ୍ରୀ ହେବେ, ଏସବୁ କାମ ହେଲା ପରେ ସବୁ ସଂକଳ୍ପ ପୂରଣ କରିବେ ନା ତା ପୂର୍ବରୁ ଏମିତି ନିରଞ୍ଜନ ପଟ୍ଟନାୟକ ରହି ଆପଣଙ୍କ ସଂକଳ୍ପକୁ ପୂରଣ କରିପାରିବେ? ମୋ ଜୀବନରେ କେବେ MLA ହେବି, ମନ୍ତ୍ରୀ ହେବି, ଏ କଥା କେବେ ଭାବିନଥିଲି ପିଲାଦିନୁ। କାରଣ ମୁଁ ଏପରି ଏକ ଜାଗାରେ ଜନ୍ମ, ଏପରି ଏକ ଜାଗାରେ ରହେ, ସେଠି MLA ହେବାର କୌଣସି ସୁଯୋଗ ନଥିଲା। କିନ୍ତୁ ତାପରେ ତ ଆପଣ ବହୁତ ସୁଯୋଗ ଥିବା ଜାଗାକୁ ପଳେଇ, ସୁଯୋଗ ଭଗବାନ ଦେଲେ, ମୋ କର୍ମ ମୋତେ ସେ ସୁଯୋଗ ଥିଲା। ତେଣୁ ମୁଁ କୌଣସି ପଦପଦବୀରେ ଥାଏ ବା ନଥାଏ, ମୋର ପିଲାଦିନୁ ମୋ ଜୀବନରେ ଯେଉଁ ସଂକଳ୍ପ, ସେ ସଂକଳ୍ପ ହେଲା ଆମେ ଆମ ରାଜ୍ୟ ପାଇଁ, ଆମ ଲୋକଙ୍କ ପାଇଁ କିଛି କରିବା। ତା କରି ଆସୁ ଅତୀତରେ କରୁଥିଲି, ମନ୍ତ୍ରୀ ଥିଲାବେଳେ କରୁଥିଲି, ଭବିଷ୍ୟତରେ ଯେଉଁ କହିଲି ମୋ ଶକ୍ତି ଥିଲା ପର୍ଯ୍ୟନ୍ତ କରିବି, ଏଇଟା ମୋ ଜୀବନର ସଂକଳ୍ପ। ସେ ତ ପଟ୍ଟନାୟକ ଆପଣ ବହୁତ ସ୍ପଷ୍ଟବାଦୀ, ସ୍ପଷ୍ଟ ଭାବରେ କୁହନ୍ତୁ ଯଦି ଆଗାମୀ ଦିନରେ ଆପଣଙ୍କୁ PCC ପ୍ରେସିଡେଣ୍ଟ କରାଯାଏ, ଆପଣ ଖୁସି ହେବେ କି? ଏବଂ ଆପଣଙ୍କ ଭିତରେ ଯେଉଁ
ପଦବୀ ହରାଇଥିଲେ ଆପଣ ତାକୁ ପାଇଲେ ଆପଣ ବହୁତ ଖୁସି ହେବେ କି? ନାଇଁ, ସେମିତିର ସମ୍ଭାବନା ନାହିଁ, ମୋତେ ଆଉଥରେ PCC ହେବାର ସମ୍ଭାବନା ନାହିଁ। ଯଦି ସେ ସୁଯୋଗ ଆସେ, ଅତୀତରେ PCC ସଭାପତି ଥିଲାବେଳେ ମୁଁ ଯାହା ଭୋଗିଛି ମୁଁ 100 ଥର ଭାବିବି ଆଉଥରେ ହେବି କି ନାହିଁ। ତ ଆପଣଙ୍କ ମନୋନୀତ ଲୋକଙ୍କୁ ଆପଣ କରିବା ପାଇଁ ଚାହିଁବେ କି ଯଦି ଆପଣ ନିଜେ ନ ହେବେ? ମନୋନୀତ ଇଏ କ'ଣ ମୋର ମନୋନୀତ ନୁହଁନ୍ତି, ଇଏ କ'ଣ ମୋର ବିରୁଦ୍ଧ? ଆପଣଙ୍କ ବିରୁଦ୍ଧ ନୁହଁନ୍ତି ନା? ମୋର ଓଡ଼ିଶା ଲୋକ ବିଶ୍ୱାସ କରୁନାହାନ୍ତି ଆପଣଙ୍କୁ। ଆଉ ଯଦି ବିଶ୍ୱାସ ନ କରିବେ ମୁଁ କ'ଣ କରିବି? ଓଡ଼ିଶା ଲୋକ ଭାବୁଛନ୍ତି ଯେ ପ୍ରସାଦ ହରିଚନ୍ଦନଙ୍କୁ ହଟେଇବା ପାଇଁ ନିରଞ୍ଜନ ପଟ୍ଟନାୟକ ସମସ୍ତ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। କ'ଣ କାରଣ ଅଛି ମୁଁ ତା ବିରୁଦ୍ଧରେ କାହିଁକି ଯିବି? କ'ଣ ପାଇଁ? ତ ସେ କଥା ଆପଣ ଜାଣିଥିବେ ଭଲ ଭାବରେ। ବିଲକୁଲ ମୁଁ ତା ବିରୁଦ୍ଧରେ ନୁହେଁ, କାହାରି ବିରୁଦ୍ଧରେ ନୁହେଁ। ତ କିନ୍ତୁ ସେ ବଦଳି ଗଲେ ଆପଣ ଖୁସି ହେବେ କି? ବଦଳିକୁ ଯିବାର ଯଦି ଯଥାର୍ଥତା ଥାଏ ମୁଁ ଖୁସି, ବେଖୁସିର କାମ କିଛି ନାହିଁ ଏଥିରେ। କାରଣ ମୁଁ ଜାଣେ ଆମ ଦଳରେ 2-3 ବର୍ଷ ପାଇଁ ସଭାପତି ରହନ୍ତି। ତ ସମୟ ସରିଗଲାଣି ପ୍ରସାଦ ହରିଚନ୍ଦନଙ୍କର? ସରିନାହିଁ, ସେଥିପାଇଁ ଅଛନ୍ତି। ତ ଆଉ କିଛି ଦିନ ଭିତରେ ସରିଯିବ? ସମୟଟା କେତେ ସବୁବେଳେ ସରିବ ସେ ନିର୍ଦ୍ଧାରିତ ହୋଇକି ଅଛି। ତାଙ୍କର ଯେତେବେଳେ ଯିବା କଥା ଯିବେ, ଯେତେବେଳେ ରହିବା କଥା ସିଏ ରହିବେ। ତେଣୁ ଆପଣ ଚେଷ୍ଟା କଲେ ହେବ ନାହିଁ କି ମୁଁ ଚେଷ୍ଟା କଲେ ହେବ ନାହିଁ। ସାର୍, 2013 ଆପଣଙ୍କୁ ଅର୍ଜୁନ ଅଭିନୟ ଦେଖିବାକୁ ମିଳିଥିଲା, 2016 ନାରଦ, 2019 ଆପଣଙ୍କୁ କେଉଁ ଅଭିନୟ ଦେଖିବାକୁ ଆମେ ପାଇବୁ? ଆରେ ସେ ବିଷୟରେ ସାର୍ କିଛି କହିବେ? ଆଉ ତ କିଛି ନାହିଁ, ଦେଖିବା ଯଦି ହବ କୁଷ୍ଠ ହେଇଯିବା ନହେଲେ ସୁଦାମ ହେଇଯିବା। ସାର୍ କୁଷ୍ଠ ନା? ଓକେ, ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କୁ ନେଇ ଯେଉଁ ଯେଉଁ ପ୍ରଶ୍ନ ଉଠୁଛି ଏବଂ ଆପଣ ଯେଉଁ ଯେଉଁ ବିବାଦକୁ ସାମ୍ନା କରୁଛନ୍ତି ସେ ସମ୍ପର୍କରେ ସିଧାସଳଖ ଆପଣ ସେ ପ୍ରଶ୍ନର ଉତ୍ତର ରଖିଲେ। କିନ୍ତୁ ବଡ଼ କଥା ହେଉଛି ଯେ ପ୍ରକୃତରେ ରାଜନୀତିରେ ନେତାମାନେ ଯାହା କୁହନ୍ତି ତାହା ଭାବୁନଥାନ୍ତି ଏବଂ ଯାହା ଭାବନ୍ତି ତାହା କହିନଥାନ୍ତି। ଆପଣଙ୍କ କ୍ଷେତ୍ରରେ ତାହା କେତେ ଦୂର ସତ୍ୟ? ସେ ପ୍ରଶ୍ନର ଉତ୍ତର ବା ସେ ସମ୍ପର୍କରେ ଏକ ମତାମତ ନେବା ପାଇଁ ଏ ପ୍ରଶ୍ନଟିକୁ ନିରଞ୍ଜନ ପଟ୍ଟନାୟକଙ୍କ ସମ୍ପର୍କରେ ଉଠୁଥିବା ବିବାଦ ଏବଂ ଆପଣଙ୍କ ଉତ୍ତରକୁ ଆମେ ଓଡ଼ିଶାର ଲୋକଙ୍କ ସମ୍ମୁଖରେ ରଖୁଛୁ ଏବଂ ସେମାନେ ମତ ରଖିବେ, ଜନତାର ମତ ରହିବ ଯେ ପ୍ରକୃତରେ ନିରଞ୍ଜନ ପଟ୍ଟନାୟକ ଯାହା ଭାବୁଛନ୍ତି ତାହା କହୁଛନ୍ତି କି ଏବଂ ଯାହା କହୁଛନ୍ତି ତାହା ଭାବୁଛନ୍ତି କି। ଆଗାମୀ ଦିନରେ ଜଣାପଡ଼ିବ ଶ୍ରୀତ ନିରଞ୍ଜନ ପଟ୍ଟନାୟକ କେଉଁ ଭୂମିକାରେ ଆସୁଛନ୍ତି। ଏବେ ନାରଦ ଭୂମିକାରେ ଅଛନ୍ତି, ଆଗାମୀ ଦିନରେ କେଉଁ ଭୂମିକାରେ ଆସିବେ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।